আলোচনা করিবা পুস্তক বিএসওসি 134 র ইউনিট 2 থিওরি এন্ড রিসার্চ তত্ত্ব এবং গবেষণা। আমি যেতে গবেষণা বিষয়ে আলোচনা করু গবেষণার তিনটি সংস্তম্ভ থাকে। আমি যাহাকু ফ্যাক্ট কনসেপ্ট এবং থিওরি কহু। ফ্যাক্ট মানে তথ্য, তথ্য আমি ফ্যাক্টস বিষয়ে এয়া কহু যে কোটা আমি ফ্যাক্ট কাহাকু কহিপারিবা, যেটা আমি আমার সেন্স অর্গান বা আমার পঞ্চ ইন্দ্রিয়রে আমি তাকু রেজিস্টার করিপারিবা সেটা ফ্যাক্ট বলি কুহাযিব। তেণু যদি বা গোটে ফিজিক্যাল এবং গোটে সোশ্যাল ওয়ার্ল্ডরে যেউ জিনিসটাকু আমি এই যেউ পাঞ্চ ইন্দ্রিয় দ্বারা পরসিভ করিপারিবু সেটা ফ্যাক্টরে গণাযিব। আমি যেতে তথ্য বা ফ্যাক্ট বিষয়ে কহু তো এ তার তিনটি প্রসঙ্গ থাকে। কন্টেন্ট গোটে হচ্ছে বিষয়বস্তু, কন্টেন্টরে কোণ রহব, কন্টেন্টরে ভাবনা রহিপার, ব্যবহার রহিপার, চিন্তাধারা রহিপার, তার উৎপত্তি তা অরিজিন, ফ্যাক্টার অরিজিন কোণ হইপারে, সেটা গোটে ন্যাচুরাল অকরিং ফ্যাক্ট হইপারে কিংবা গোটে রিসর্চ কিংবা গোটে গবেষণার প্রডক্ট হইপারে। তেণু যদি মু কহিবি কি যে আমার পানিপাগ কি প্রকার কিভাবে অছি কি কো প্রকার পনিপরিবা এটি মিলে এই জায়গায় মিলে সেটা গোটে ন্যাচুরালি অকরিং ফ্যাক্ট হব। আর যে তথ্যটি আমি গোটে রিসর্চ রু বাহার করুছু, যদি মু কহিবি কি যে গরিবীর শিক্ষা সহিত গোটে সম্পর্ক অছি সেটা গোটে রিসর্চ রু বাহারি থিবা তথ্য। আর গোটে ডাইমেনশন হচ্ছে ফ্যাক্টর ফর্ম, ফর্ম মানে রূপ, তেণু তা ভিতরে ওয়ার্ডস কিংবা শব্দ আসিপারে কিংবা অঙ্ক আসিপারে নম্বরস আসিপারে। তেণু এই যে তিনটি ডাইমেনশন গোটে ফ্যাক্ট কু ফ্যাক্টর গুণাবলী কু সে সজাই রাখিব। কনসেপ্ট, কনসেপ্ট টা গোটে থিওরি কু গঠন করিবারে সাহায্য করে। কনসেপ্ট সবুবেলে গোটে ঘটনা কিংবা গোটে ফেনোমেনা কু বুঝাই বসে। মু এটি গোটে উদাহরণ দেওয়া চাহুছি যে কনসেপ্টটা গোটে আবস্ট্রাক্ট আইডিয়া, কনসেপ্টটার গোটে ফিজিক্যাল এক্সিস্টেন্স নথায়, কিন্তু এইটা আমাকে সজাইবারে অর্গানাইজ করিবারে সাহায্য করে। মু এটি গোটে উদাহরণ আপনার দৌছি যে মনে করন্তু আপনার ঘরে বহুত রঙর লুগাপটা বিছেই হয়েকি রয়েছে। এবে মু কহিবি কি যে যেতকটি যেতকি নালি লুগা আছে মু তার গোটে গুচ্ছা বনেবি, নীলি লুগা তকর গোটে গুচ্ছা বনেবি, কিংবা মু কহিবি কি যে শাড়ি কু প্যান্ট শার্ট থারু অলগা করিবি কিংবা স্কার্ট ব্লাউজ থারু অলগা করিবি। তেনু এইভাবে ভাবরে মু অর্গানাইজ করুছি, মু বিভিন্ন প্রকার গুচ্ছা বনাউছি যেটা কি গোটে ভাবকল্প কিংবা গোটে কনসেপ্টর ভূমিকা। তেনু যেতলে মু কহুছি যে এটা গোটে আমি আমি যেতলে সমাজ আমি যেতলে গবেষণা করু সমাজের গোটে গবেষণা করু আমি বহুত প্রকার ফ্যাক্টস কিংবা তথ্য আমি সংগ্রহ করে থাকি, তা ভিতরে বহুত কাহিনী রহিথিব। মু কহিবি কি যে আচ্ছা আচ্ছা এই যে কাহিনীটা এটা গোটে হিংসার প্রতিবিম্ব এখানে অছি, এতে গোটে অসমানতার প্রতিবিম্ব অছি, জাতিকে নিয়ে গোটে ভেদভাব রয়েছে, এমতি তা উপরে বহুত মু কাহিনী বা বহুত সংগ্রহ সেই যে গপ গুড়ি মু সংগ্রহ কলি সেমিতি মতো বুঝা পড়বনি, সে বহুটে গপ শুনিকি মু কইবা আচ্ছা আচ্ছা এমিতি হচ্ছে, কিন্তু সেটা গোটে কুয়াড়ে গতি করবনি, মতো কুয়াড়ে গোটে নেইকি যাবনি যেটা মতো মো গবেষণাকে সাহায্য করব। তেমন কনসেপ্টটা গোটে সেইভাবে জিনিস, সেই যে গপ গুড়ি মু যদি ভিন্ন ভিন্ন গুচ্ছে বাঁধি দেবি, তাকে সোশ্যাল ক্লাস র না দেবি, কাহাকু অসমানতা বা ইনইকুয়ালিটি র না দেবি, কাহাকু জাতির না দেবি, তেমন সেই ভাবরে মু গোটে কনসেপ্ট তৈরি করতে পারিবি, কনসেপ্ট বা ভাবকল্প। থিওরি এই যে তৃতীয় স্তম্ভটি মু কহুছি যেটা গবেষণার জরুরি অত্যন্ত জরুরি সেটা হচ্ছে থিওরি কিংবা তত্ত্ব। থিওরিটা তৈরি হয়ে এমনি বহুত গুচ্ছাক নিয়ে যেটা কি মু কহুছি ভাবকল্প কিংবা কনসেপ্ট কু নিয়ে তাকে একাঠি রাখিকি আমি বহু কিছু এই যে সামাজিক দুনিয়ার যাহা কিছু যাহা প্রতিচলিত হচ্ছে আমি তা বিষয়ে বহু কিছু জ্ঞান দেই পারু, তা বিষয়ে বহু কিছু কহি পারু, গোটে জ্ঞান সংগ্রহ করি পারু। তেমন এমনি কিছু সিরিজ অফ কনসেপ্টস কু নিয়ে কি আমি থিওরি তৈরি করু। থিওরিটা
କଣ ତେଣୁ ଥିଓରିଟା ହଉଛି ଗୋଟେ ସିଷ୍ଟମ ଅଫ ଇଣ୍ଟରକନେକ୍ଟେଡ କନସେପ୍ଟ, ଯୋଉଠି କନସେପ୍ଟ ଗୁଡାକ ଯୋଡ଼ା ଯୋଡ଼ି ହେଇକି ରହିଗଲେ ଆମେ ତାକୁ କଣ୍ଡେନ୍ସ କରିଲୁ, ତାକୁ ଚିପିକିରି ଅର୍ଗାନାଇଜ କରିକି ସଜେଇକି ରଖିଲୁ, କାରଣ ବହୁତ କିଛି ଜିନିଷ ଆମକୁ ମିଳିଛି, ଆମେ ବହୁତ କିଛି ଜିନିଷ ସଂଗ୍ରହ କରିପାରୁଛୁ, ତାକୁ ସଜେଇବୁ କେମିତି? ସଜେଇ ପାରିଲେ ହିଁ ଆମେ ତାକୁ ଗୋଟେ ଜ୍ଞାନର ରୂପ ଦେଇପାରିବା, ନହେଲେ ସେଟା ଗୋଟେ କାହାଣୀ ହେଇକି ଖାଲି ରହିଯିବ ଯେ ଆଚ୍ଛା ଆଚ୍ଛା ସେଇ ଘରେ ହିଂସାର ଗୋଟେ ପ୍ରତିବିମ୍ବ ମିଳିଲା, ସେଇ ଘରେ ଗୋଟେ ଏଇ ପ୍ରକାରର ଗୋଟେ ଆଉ ଗୋଟେ ଭିନ୍ନ ରୂପର ଗୋଟେ ହିଂସା ମିଳିଲା, କିନ୍ତୁ ସେଇ ଯୋଉ ବିଭିନ୍ନ କାହାଣୀ ଗୁଡାକ ମୁଁ ସଜେଇ ବସେଇଲି, ତାପରେ ତାକୁ ବିଭିନ୍ନ ବିଭିନ୍ନ ଗୁଚ୍ଛା କରିକି ତାକୁ ସଜେଇକିରି ଗୋଟେ ଥିଓରି ବନେଇ ପାରିଲି, ଗୋଟେ ତତ୍ତ୍ୱ ବନେଇ ପାରିଲି, ସେଇଟା ହେଲେ ଥିଓରି ଆଉ କନସେପ୍ଟ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେଲା। ତେଣୁ ଏଇଠି ଆମେ ଦେଖିବା ଯେ ଥିଓରି ଟା ହଉଛି ଫ୍ୟାକ୍ଟ ତଥ୍ୟ ଏବଂ କନସେପ୍ଟ ସହିତ ଜଡିତ, ଗୋଟେ ତାଙ୍କ ଭିତରେ ଗୋଟେ ନିୟମିତ ଭାବରେ ତାଙ୍କର ଗୋଟେ ଅର୍ଡର ରହିଛି, ଗୋଟେ ସିକ୍ୱେନ୍ସ ରହିଛି ଯୋଉଟା ଗୋଟେ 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 ଅର୍ଥ ଆଣେ, ଗୋଟେ ଜିନିଷକୁ ଆମେ ମିନିଂଫୁଲି ବୁଝେଇ ପାରୁ। ତେଣୁ ଫ୍ୟାକ୍ଟ ସବୁବେଳେ ଥିଓରି ଗଢିବାରେ ଆମକୁ ସାହାଯ୍ୟ କରେ, ଆଉ କନସେପ୍ଟ ବି ସେଇ ସାହାଯ୍ୟଟା ସେଇ ଭୂମିକାଟା ନିଏ। ଅନେକ ଥର ଆମେ ଦେଖିବା ଯେ ଥିଓରିକୁ ଆମେ କନଫ୍ୟୁଜ ହଉଛୁ ହାଇପୋଥେସିସ ସହିତ, ହାଇପୋଥେସିସ ହଉଛି ପ୍ରାକ୍ କଳ୍ପନା, କାହିଁକି କନଫ୍ୟୁଜ ହଉଛୁ? ଏଇଟା ଆମେ ମନେ ରଖିବା କଥା ଯେ ସେମିତି ଗୋଟେ ଦେଖିବାକୁ ଗଲେ ହାଇପୋଥେସିସଟା ଥିଓରି ଭଳିଆ ଦିଶେ, କିନ୍ତୁ ଏଇଟା ଆମକୁ ମନରେ ରଖିବାକୁ ପଡିବ ଯେ ହାଇପୋଥେସିସ ଗଠନ କେତେବେଳେ ହୁଏ, ଆମେ ତଥ୍ୟ କିମ୍ବା ଫ୍ୟାକ୍ଟ ସଂଗ୍ରହ କରିବା ପୂର୍ବରୁ ଗଠନ ହେଇଥାଏ, ଆଉ ସବୁବେଳେ ହାଇପୋଥେସିସଟା ଯଦି ପ୍ରୁଭ ହେଇଗଲା ଆମେ ଗୋଟେ ନୂଆ ଥିଓରି ଆଡକୁ ଗଠନ କରିପାରୁ। ତେଣୁ ଏଇ ଏଇ ରୂପରେ ହାଇପୋଥେସିସ ର ଥିଓରି କିମ୍ବା ତତ୍ତ୍ୱ ସହିତ ସମ୍ପର୍କ ଅଛି। ଭେରିଏବଲ୍ସ ହଉଛି ଯୋଉଟା ପରିବର୍ତ୍ତନୀୟ, ତେଣୁ ଏଇଠି ଆମେ କହିପାରିବା ଯେ ଯେତେବେଳେ ଆମେ ଗୋଟେ ବୈଜ୍ଞାନିକ ତତ୍ତ୍ୱ ବିଷୟରେ ବିଶ୍ଲେଷଣ କରୁଛୁ, ବହୁତ ଗୁଡ଼ାଏ ଭେରିଏବଲ୍ ସେଇ ବିଶ୍ଲେଷଣକୁ ସାହାଯ୍ୟ କରନ୍ତି। ଫିଜିକାଲ ସାଇନ୍ସରେ ଏଇ ଯୋଉ ଭେରିଏବଲ୍ସ କଥା ମୁଁ କହୁଛି, ଏଇଟାକୁ ଫିଜିକାଲି ଆମେ ମ୍ୟାନିପୁଲେଟ୍ କରିପାରିବା, କମ୍ ବେଶୀ କରିପାରିବା। ଯଦି ମୁଁ କହିବି କି ଯେ ଗୋଟେ ଲାବୋରେଟୋରୀରେ ମୁଁ ଟେମ୍ପରେଚରକୁ କଣ୍ଟ୍ରୋଲ କରୁଛି, ତାପରେ ମୁଁ ଦେଖୁଛି ଭଲ୍ୟୁମ୍ ଉପରେ ତାର ପ୍ରଭାବ କଣ ପଡୁଛି, ସେଇ ଟେମ୍ପରେଚର ଆଉ ସେଇ ଭଲ୍ୟୁମ୍ରେ ଗ୍ରୋଥ ଗୋଟେ ପ୍ରାଣୀର ଗ୍ରୋଥ କେତେ ରହୁଛି, ମୁଁ ଏଇ ପ୍ରକାର ଭାବରେ ଭେରିଏବଲ୍ସକୁ ମ୍ୟାନିପୁଲେଟ୍ କରିପାରିଲି। କିନ୍ତୁ ସମାଜ ବିଜ୍ଞାନରେ ସେ ଯୋଉ ଭେରିଏବଲ୍ କଥାଟା କହୁଛି, ଭେରିଏବଲ୍ଟା ଗୋଟେ ଫିକ୍ସ ଜିନିଷ, ଗୋଟେ ଫିକ୍ସଡ ହେଇଥାଏ, ତାକୁ ଆମେ କଣ୍ଟ୍ରୋଲ କରିପାରିବାନି, କିନ୍ତୁ ତାର ସେ ଯୋଉ ଭେରିଏସନ୍ଟା ସେଟା ଅନ୍ୟ ଗୋଟେ ସ୍ତରରେ ମାନିଫେଷ୍ଟେଡ୍ ହୁଏ, ପ୍ରତିବିମ୍ବିତ ହୁଏ। ଯେମିତି ମୁଁ କହିବି କି ଯେ ଏଜ୍ଟାକୁ ମୁଁ ଗୋଟେ ଭେରିଏବଲ୍ ହିସାବରେ ନେବି, ସେଟା ଗୋଟେ ପର୍ଟିକୁଲାର ପପୁଲେସନ୍ ପାଇଁ ସେଟା ଗୋଟେ ଗୋଟେ ଭେରିଏସନ୍ ଆଣିକି ଦେଖେଇଦବ। ଯେମିତି ମୁଁ କହିବି ଜାପାନରେ ଏବେ ଲୋକମାନଙ୍କ ବୃଦ୍ଧ ଲୋକମାନଙ୍କର ସଂଖ୍ୟା ଅଧିକ, ଇଣ୍ଡିଆରେ ଏବେ ସେଇ ପ୍ରକାରର ପରିସ୍ଥିତି ଦେଖିବାକୁ ମିଳୁନି। ତେଣୁ ଯଦି ବା ଏଇ ଜିନିଷ ଗୁଡାକ ଫିକ୍ସଡ ଲାଗେ, କିନ୍ତୁ ଗୋଟେ ସମୂହ ପକ୍ଷରେ ଗୋଟେ ସମାଜ ପକ୍ଷରେ ଏଇଟା ଗୋଟେ ପ୍ରକାର ଭେରିଏସନ୍ ଦେଖିବାକୁ ମିଳେ, ଏଇଟା କନଷ୍ଟାଣ୍ଟ ତେଣୁ ନୁହେଁ। ତେଣୁ ସମାଜ ବିଜ୍ଞାନ ଏବଂ ଫିଜିକାଲ ସାଇନ୍ସରେ ଭେରିଏବଲ୍ଟା ଗୋଟେ ଭିନ୍ନ ରୂପରେ ବୁଝେଇ ହେଇପାରେ। ଥିଓରି ଆଣ୍ଡ ଆଇଡିଓଲୋଜି, ତତ୍ତ୍ୱ ଏବଂ ଆଦର୍ଶ, ଏଇ ଯୋଉ ଦୁଇଟା କନସେପ୍ଟ ମୁଁ କହୁଛି, ଏହା ଭିତରେ ବି ଗୋଟେ ସମ୍ପର୍କ ରହିଛି। ଆମେ ସବୁବେଳେ ଆଇଡିଓଲୋଜି ବା ଆଦର୍ଶକୁ ଥିଓରି ସହିତ କନଫ୍ୟୁଜ କରୁ, କାରଣ ଦୁଇଟି ଯାକ କନସେପ୍ଟ ବହୁତ ରୂପରେ ଆମକୁ ସମାନ ଭଳିଆ ଲାଗେ କି ଆଚ୍ଛା ଦୁଇଟା ଭିତରେ କିଛି ତଫାତ ବୋଧ ହୁଏ ନାହିଁ। କିନ୍ତୁ ଆପଣ ଯଦି ତାକୁ ଗୋଟେ ସମୀକ୍ଷା କରିବେ, ଆପଣମାନେ ଜାଣିପାରିବେ ଯେ ଥିଓରିଟା ସବୁବେଳେ ବିଜ୍ଞାନକୁ ଆଗେଇବାକୁ ଚେଷ୍ଟା କରେ, କିନ୍ତୁ ଆଇଡିଓଲୋଜି ବା ଆଦର୍ଶଟା ଗୋଟେ ବାଧା ସୃଷ୍ଟି କରେ ବିଜ୍ଞାନ ପ୍ରତି। ଏଠି ମୁଁ ଗୋଟେ ଉଦାହରଣ ଦେବି, ହିଟଲର ଯେତେବେଳେ ଜର୍ମାନୀରେ ତାଙ୍କର ରାଜ୍ୟଟି ଚଲେଇଥିଲେ, ସିଏ ତାଙ୍କର ଏ ପ୍ରକାର ଗୋଟେ ଆଇଡିଓଲୋଜି ଥିଲା ଯୋଉଟାକି ସେ ଭାବୁ ସେଟା ଗୋଟେ ଥିଓରି ବୋଲି ଭାବୁଥିଲେ ଯେ ନାଜିସ୍ ମାନେ ମାନେ ଗୋଟେ ଉନ୍ନତ ଧରଣର ମାନବ, ତେଣୁ ସେମାନେ ଜିଉସ୍ ମାନଙ୍କ ଠାରୁ ତାକୁ ଅଲଗା ରଖିବା ଉଚିତ। ତେଣୁ ଏଇ ଯୋଉ ଆଇଡିଓଲୋଜିଟା ଯେ ନାଜିସ୍ ମାନେ ଗୋଟେ ଉନ୍ନତ ଧରଣର ଗୋଟେ ଗୋଟେ ସମୂହ, ତେଣୁ ଏଇ ଯୋଉ ଜିନିଷଟା ଗୋଟେ ଆଇଡିଓଲୋଜି ହିସାବରେ ଯାଉଥିଲା, ଏଇଟା ଗୋଟେ ଥିଓରି ନୁହେଁ।
ଆଉ ଆମେ ଦେଖୁ ଯେ ଏମିତି କିଛିଟା ଆଇଡିଓଲୋଜି ବେଳେ ବେଳେ ଆମେ ତାକୁ ଭୁଲରେ ଥିଓରି ଭାବିକି ଚଳେଇ ନଉ, ଆଉ ସେଇଟା ଗୋଟେ ଡମିନେଣ୍ଟ କମନ୍ ସେନ୍ସ ର ରୂପ ନିଏ। ଆପଣଙ୍କ ଯଦି ମନେ ଥିବ କାଲିକା ଆଲୋଚନାରେ ଆମେ କମନ୍ ସେନ୍ସ ବିଷୟରେ ବହୁତ କିଛି ଆଲୋଚନା କରିଥିଲୁ, ଆଉ ଏଇ ପ୍ରକାରର ଆଇଡିଓଲୋଜି କିମ୍ବା ଆଦର୍ଶ ଗୋଟେ କମନ୍ ସେନ୍ସ ର ରୂପ ନେଇଯାଏ। ସେ କମନ୍ ସେନ୍ସ ଟା ଲାଗେ ଯେ ଆଚ୍ଛା ଆଚ୍ଛା ଏଇଟା ହିଁ ସତ୍ୟ, ଏଇ ବାଟରେ ହିଁ ଦୁନିଆଟା ଗତି କରେ। କିନ୍ତୁ ଗୋଟେ ଥିଓରିଟା ସବୁବେଳେ ସାଇଣ୍ଟିଫିକାଲି ଟେଷ୍ଟେଡ ଥାଏ, ଗୋଟେ ପଦ୍ଧତି ନେଇକି ସେଟା ନିଜକୁ ସେ ପ୍ରମାଣ କରିଥାଏ। ତେଣୁ ଯଦି ଗୋଟେ ଥିଓରିଟା ଫେଲ ହେଲା ତାହେଲେ ସେଟା ଆଉ ଗୋଟେ ଥିଓରି ଦ୍ଵାରା ସେଟା ସ୍ଥାନାନ୍ତରିତ ହେଇଯିବ। କିନ୍ତୁ ଥିଓରିଟା ଗୋଟେ ପଦ୍ଧତି ଦେଇକି ଥାଏ, ଗୋଟେ ନିୟମିତ ରୂପରେ ସେଟା ଆମେ ତାକୁ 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 ଏକ୍ସାମିନ କରିଥାଉ। ତେଣୁ ଗୋଟେ ଆଇଡିଓଲୋଜିଟା କେବେ ସେଇ ସ୍ତରକୁ ଯାଇପାରିବ ନାହିଁ। ଏଇଟା ହଉଛି ଥିଓରି ଏବଂ କମନ୍ ସେନ୍ସ ଭିତରେ, ସରି ଆଇଡିଓଲୋଜି ଭିତରେ ତଫାତ। ଆଉ କୋଉ ସ୍ତରରେ ଲାଗେ ଯେ ଏଇ ଯୋଉ ଆଇଡିଓଲୋଜିଟା ଅଛି, ଆଇଡିଓଲୋଜିଟା ସବୁବେଳେ ଗୋଟେ କମନ୍ ସେନ୍ସିକାଲ ନଲେଜ କ୍ରିଏଟ କରିଥାଏ, ଆଉ ଥିଓରିଟା ସବୁବେଳେ ନିଜକୁ ପ୍ରୁଫ କରିକି ଆଉ ବାରମ୍ବାର ଯେତେବେଳେ ତାର ଉପରେ ଆୱେରନେସ ବଢେ, ଯେତେବେଳେ ସମାଜରେ ସେଟାକୁ ଆମେ ବ୍ୟବହାର କରୁ, ସେଟା ଗୋଟେ ନୂଆ ସ୍ତରର କମନ୍ ସେନ୍ସିକାଲ ନଲେଜ ତିଆରି କରିବ, ଗଠନ କରିବ ସେଇ ସମାଜରେ। ଥିଓରାଇଜିଂ ଆମେ କେମିତି କରୁ? ଥିଓରାଇଜିଂ କରିବାର ଦୁଇଟି ବାଟ ଅଛି। ଡିଡକ୍ଟିଭଲି ଥିଓରାଇଜ୍ କରିପାରିବା କିମ୍ବା ଇଣ୍ଡକ୍ଟିଭଲି କରିପାରିବା। ଡିଡକ୍ଟିଭ ଥିଓରାଇଜେସନ୍ ଦ୍ୱାରା ଆମେ ଗୋଟେ ଆବଷ୍ଟ୍ରାକ୍ଟ ଚିନ୍ତାଧାରାରୁ ଗୋଟେ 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 ଏମ୍ପିରିକାଲ ଏଭିଡେନ୍ସ ଆଡ଼କୁ ଗତି କରୁ, ଯୋଉଟାକି ୱାଟରଫଲ ଆପ୍ରୋଚ୍ ବି କୁହାଯାଇପାରେ। ଯେମିତିକି ମୁଁ କହିଲି ଯେ ଗରିବ ଲୋକଙ୍କର ଶିକ୍ଷା ପ୍ରତି, ଶିକ୍ଷାକୁ ସେମାନେ ଶିକ୍ଷିତ ହେଇପାରନ୍ତି ନାହିଁ, ଏଇଟା ଗୋଟେ ଡିଡକ୍ଟିଭ ଷ୍ଟେଟମେଣ୍ଟ ହେଲା। ତା ମାନେ ମୁଁ ଏଠି ଗୋଟେ ଅଲରେଡି ଗୋଟେ ଏକ୍ସିଷ୍ଟିଂ ଥିଓରି ଅଛି, ଏଇଥିରୁ ମୁଁ ଗୋଟେ ତଥ୍ୟ ନେଇକି ମୁଁ ଚେଷ୍ଟା କରିବି ପ୍ରମାଣ କରିବାକୁ ଯେ ଆଚ୍ଛା ଏ କେସ୍ରେ ସେଇଟା ହଉଛି, ବି କେସ୍ରେ ସେଇଟା ହଉଛି, ଏକ୍ସ କେସ୍ରେ ସେଇଟା ହଉଛି। ତେଣୁ ଏଇସବୁ କେସ୍ ସେଟାକୁ ପ୍ରୁଫ କରୁଛି। ଇଣ୍ଡକ୍ଟିଭଲି ମୁଁ ଓଲଟାଟା କଲି, ମୁଁ ଦେଖିଲି ଏଟା ଗରିବ ଆଉ ଶିକ୍ଷା ପ୍ରତି ତାର କିଛି ଆକ୍ସେସ ନାହିଁ, ବିଟା ବି ସେୟା ତାର କେସ୍ ହଉଛି, ଏକ୍ସ କେସ୍ରେ ବି ସେୟା ହଉଛି। ତେଣୁ ଇଣ୍ଡକ୍ଟିଭଲି ମୁଁ ଗୋଟେ ଥିଓରି ଆଡକୁ ଆଗେଇ ଗଲି, ଏଇଟା ଏମ୍ପିରିକାଲ ଏଭିଡେନ୍ସ ରୁ ଗୋଟେ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆଡକୁ ଗତି କଲା। ରିସର୍ଚ୍ଚ, ରିସର୍ଚ୍ଚ ମାନେ ପୁନର୍ବାର ଖୋଜିକି ବାହାର କରିବା, ଟୁ ସର୍ଚ୍ଚ ଅଗେନ୍ ଆଣ୍ଡ ଅଗେନ୍। ତେଣୁ ଏଇଟା ଗୋଟେ ଘଟଣାକୁ ଗୋଟେ ନିୟମିତ ରୂପରେ ଯେତେବେଳେ ଆମେ ତାକୁ ଅବଜେକ୍ଟିଭିଟି ମେଣ୍ଟେନ କରିକି ଆମେ ଗୋଟେ ନଲେଜ ପ୍ରଡ୍ୟୁସ କରୁ, ଆମେ ସେଟାକୁ ରିସର୍ଚ୍ଚ ବୋଲି କହୁ। ଆଉ ରିସର୍ଚ୍ଚଟା ସବୁବେଳେ ଯୋଉ ଯେତିକି ଏକ୍ସିଷ୍ଟିଂ ନଲେଜ ଅଛି ତାକୁ ଆହୁରି ଆହୁରି ତାକୁ ଏନଲାର୍ଜ କରେ, ଆଉ ୟାର ସବୁବେଳେ ଦୁଇଟି ପ୍ରସଙ୍ଗ ଥାଏ। ପ୍ରଥମ କଥା, ରିସର୍ଚ୍ଚଟା ସବୁ ଦରକାର ଜରୁରୀ, କାରଣ କିଛିଟା ସିଏ ସମାଧାନ ଯୋଗାଡ କରିଦିଏ ଆମ ପାଇଁ, ଯୋଉଟାକି ନ୍ୟାଚୁରାଲ ସାଇନ୍ସେସରେ ବହୁତ କେସେସରେ ଆମେ ଦେଖିଛୁ ଯେ ସବୁବେଳେ ଥିଓରିଟା ଗୋଟେ ସମାଧାନ ଆଡକୁ ଗତି କରେ। ଆଉ ସୋସିଆଲ ସାଇନ୍ସରେ ବି ଆପଣ ସୋସିଆଲ ସାଇନ୍ସ କୁହନ୍ତୁ କିମ୍ବା ନ୍ୟାଚୁରାଲ ସାଇନ୍ସରେ କୁହନ୍ତୁ, ଆମେ ସବୁବେଳେ ଗୋଟେ ନିୟମିତ ରୂପରେ ଆମେ ଗୋଟେ ରିସର୍ଚ୍ଚ ପ୍ରସେସ, ଗୋଟେ ଗବେଷଣାର ପଦ୍ଧତିଟାକୁ ଆପଣେଇ ନେଇ ଆଉ ଆମେ କିଛିଟା ତଥ୍ୟ ସଂଗ୍ରହ କରୁ ଆଉ ତାର ସମୀକ୍ଷା କରୁ, ସେଇ ବାଟରେ ଆମେ ଆଗେଇ ଯାଉ। ୟାପରେ ଆପଣଙ୍କୁ ମୁଁ କହିବି ଯେ ଯେତିକି ଜଣେ ବିଶିଷ୍ଟ ସମାଜ ବିଜ୍ଞାନୀ ଆନ୍ଦ୍ରେ ପେତେ, ସେ ଡିଫରେନ୍ସିଏଟ କଲେ ସୋସିଆଲ ପ୍ରୋବ୍ଲେମ ଆଉ ସୋସିଓଲୋଜିକାଲ ପ୍ରୋବ୍ଲେମ ଭିତରେ। ସୋସିଆଲ ପ୍ରୋବ୍ଲେମ ମାନେ ସାମାଜିକ ସମସ୍ୟା, ଆଉ ସୋସିଓଲୋଜିକାଲ ପ୍ରୋବ୍ଲେମ ମାନେ ସମାଜ ବିଜ୍ଞାନର ଦୃଷ୍ଟିକୋଣରୁ ଗୋଟେ ସମସ୍ୟା। ଏଇ ଦୁଇଟା ଭିତରେ ବହୁତ ତଫାତ ଅଛି। ପ୍ରତ୍ୟେକ ସୋସିଓଲୋଜିକାଲ ପ୍ରୋବ୍ଲେମଟା ଗୋଟେ ସୋସିଆଲ ପ୍ରୋବ୍ଲେମ ବୋଲି କୁହାଯାଇପାରିବନି। ସମାଜ ବିଜ୍ଞାନୀ ହିସାବରେ ଆମେମାନେ ପରିବାର, ଧର୍ମ, ସମୂହ ଏଗୁଡ଼ାକ ଆଗରୁ କ'ଣ ଏବେ ବି ଆମେ ୟାର ଅଧ୍ୟୟନ କରୁ ଆଉ ୟା ଉପରେ ଗବେଷଣା କରୁ। କାହିଁକି କରୁ ନା, ଆମେ ୟାକୁ ବେଶୀ ଭଲ ଭାବରେ ବୁଝିବାକୁ ଚେଷ୍ଟା କରୁ। ଆମେ ଭାବୁ ଯେ ପ୍ରତ୍ୟେକ ସମାଜରେ
ଯଦି ମୁଁ ପରିବାର ବିଷୟରେ କହୁଛି କି ଧର୍ମ ବିଷୟରେ କହୁଛି, ଆମ ସମାଜରେ ପରିବାରଟା ଏଇ ପ୍ରକାର ଭାବରେ ପ୍ରତିଚଳିତ ହଉଛି, ଆଉ ଗୋଟେ ସମାଜରେ କି ପ୍ରକାର ଭାବରେ ଚାଲୁଛି, ଏଇଟା ବୁଝିବାକୁ ବେଶୀ ଭଲ ଭାବରେ ଜାଣିବାକୁ ଆମେ ଏଇ ପ୍ରକାରର ଗବେଷଣା ନେଇଥାଉ। କିନ୍ତୁ ୟା ମାନେ କ'ଣ ଯେ ଆମେ ଭାବୁଛୁ ଯେ ଏଥିରେ କିଛି ଅସୁବିଧା ରହିଛି ଆଉ ଆମେ ୟାକୁ ବଦଳିବାକୁ ଚେଷ୍ଟା କରୁଛୁ? ନା, ସେଇଟା ହୁଏ ନାହିଁ। ତେଣୁ ଆମେ ଯଦି ଦେଖିବା ଯେ ଇଣ୍ଡିଆନ ସୋସିଓଲୋଜି ରେ ଆମେ ସବୁବେଳେ ସୋସିଓଲୋଜିକାଲ ପ୍ରୋବ୍ଲେମ୍ସ, ସୋସିଆଲ ପ୍ରୋବ୍ଲେମ୍ସ ନ ନେଇକି ଆମେ ସୋସିଓଲୋଜିକାଲ ପ୍ରୋବ୍ଲେମ୍ସ ଆଗ ନେଇଥିଲୁ। ଆଉ ଆମର ଯୋଉ ଚିନ୍ତାଧାରାଟା ଥିଲା, ଆମେ ଏଠି ଗୋଟେ ତାକୁ ଉନ୍ନତ କରିବାକୁ ସେଇ ଯୋଉ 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 କହିଲି କି ଯେ ଯେତିକି ଜାତି ରହିଲା କି ଧର୍ମ ରହିଲା ଯାହା ଉପରେ ଆମେ ଗବେଷଣା କଲୁ, ତାକୁ ଉନ୍ନତ କରିବା ପାଇଁ କି ଉଚ୍ଚକୋଟୀର ଗୋଟେ ଇନଷ୍ଟିଟ୍ୟୁସନ ତିଆରି କରିବା ପାଇଁ ଆମେ ସେଟା କରିନଥିଲୁ। ଆମେ ସେଟା ତିଆରି କରିଥିଲୁ ଯେ ତା ବିଷୟରେ ବେଶୀ କେମିତି ତଥ୍ୟ ଆମେ ସଂଗ୍ରହ କରିପାରିବୁ ଏବଂ ଥିଓରାଇଜ କରିପାରିବୁ। ତେଣୁ ଆମେ ଦେଖିବା ଯେ ଗୋଟେ ସୋସିଆଲ ପ୍ରୋବ୍ଲେମ, ଗୋଟେ ସାମାଜିକ ସମସ୍ୟାକୁ ଗୋଟେ ସୋସିଓଲୋଜିକାଲ ପ୍ରୋବ୍ଲେମକୁ କେମିତି କେମିତି ତାକୁ ଟ୍ରାନ୍ସଫର୍ମ କରି ହେବ, ଆଉ ତାହା ପାଇଁ ଗୋଟେ ଦୃଢ଼ ଥିଓରିଟିକାଲ ଆଉ ମେଥଡୋଲୋଜିକାଲ ଫ୍ରେମୱାର୍କ ଦରକାର। ଆଉ ବିଭିନ୍ନ ଲୋକ ଏଟାକୁ ବିଭିନ୍ନ ରୂପରେ ଚିନ୍ତା କରିପାରିବେ ଯେ କୋଉ ରୂପରେ କୋଉ କୋଉ ପ୍ରକାର ଥିଓରିଟିକାଲ ଫ୍ରେମୱାର୍କ ମୁଁ ନେଇପାରିବି। ହୁଏତ ଗୋଟେ ପ୍ରସଙ୍ଗରେ ଦିଟା ଯାକ ଏକାଭଳିଆ ପ୍ରୋବ୍ଲେମ ଥିବ, ଗୋଟେ ଏକାଭଳିଆ ସମସ୍ୟା ଦିଶୁଥିବ ଆଖିକୁ, କିନ୍ତୁ ଗୋଟେ ପ୍ରକାରର ଥିଓରି କାମ ନ ଦେଇପାରେ। ତେଣୁ ଏଇଠି ଥିଓରିଟିକାଲ ଆଉ ମେଥଡୋଲୋଜିକାଲ ଫ୍ରେମୱାର୍କଟା ଭାବି ଚିନ୍ତିକି ନେଇପାରିବା। ଆଉ ପ୍ରତ୍ୟେକ ମଣିଷ ଉପରେ ଏଟା ନିର୍ଭର କରୁଛି ଯେ ସିଏ କେମିତି କଳ୍ପନା କରୁଛି ସେଇ ଯୋଉ ସୋସିଓଲୋଜିକାଲ ପ୍ରୋବ୍ଲେମଟାକୁ ସେ କୋଉ ଭାବରେ ଗବେଷଣା କରିପାରିବ। ଆଉ ଆପଣ ଇଣ୍ଡିଆରେ ଦେଖିଥିବେ ଯେ ମୋଷ୍ଟଲି ଦେଖାଯାଏ ଯେ ଗଭର୍ଣ୍ଣମେଣ୍ଟ କିମ୍ବା ଯୋଉଠି ଆମେ ପବ୍ଲିକ କଥା କହୁ, ଆମେ ସବୁବେଳେ ଚେଷ୍ଟା କରୁ ଯେ ଗୋଟେ ସମସ୍ୟାକୁ ଆମେ କେମିତି ଆମେ ତା ବିଷୟରେ ବେଶୀ ଗବେଷଣା କରିକି ତା ବିଷୟରେ ଆଉ କିଛି ତଥ୍ୟ ସଂଗ୍ରହ କରିପାରିବୁ। ଯେମିତି ମୁଁ କହିଲି କି ଯେ ହଠାତ୍ କୋଭିଡ ମହାମାରୀ ଆସିଗଲା ଆଉ ଆମର ଗୋଟେ ଭ୍ୟାକ୍ସିନ ଦରକାର ପଡିଲା, ତେଣୁ ଏଇଟା ଗୋଟେ ପ୍ରୋବ୍ଲେମଟା ଗୋଟେ ସମସ୍ୟାଟାକୁ ଆମେ ସମାଧାନ କରିବା ପାଇଁ ଗବେଷଣାଟା ଆମେ ନେଇଥିଲୁ ହାତକୁ। ସେଇ ଭାବରେ ଆପଣ ଯେତିକି ଦେଖିବେ ଯେ ସିଭିଲ ସର୍ଭେଣ୍ଟସ ହେଲେ, ଜର୍ଣ୍ଣାଲିଷ୍ଟ ହେଲେ, ଆକ୍ଟିଭିଷ୍ଟ ହେଲେ, ଏମାନେ ସବୁବେଳେ କିମ୍ବା ନ୍ୟାଚୁରାଲ ସାଇଣ୍ଟିଷ୍ଟ ହେଲେ, ସେମାନେ ସବୁବେଳେ ଗୋଟେ ସଲ୍ୟୁସନ ଖୋଜିବା ପାଇଁ ଗୋଟେ ପ୍ରୋବ୍ଲେମ ଟେକ୍ ଅପ୍ କରନ୍ତି, ଗୋଟେ ସମସ୍ୟାକୁ ନିଅନ୍ତି। କିନ୍ତୁ ଆମେ ଯଦି ସମାଜ ବିଜ୍ଞାନରେ ଯେତିକି କ୍ଲାସିକ କାମ ହେଇଛି, ଯେମିତିକି ମୁଁ ଏଠି ଗୋଟେ ଉଦାହରଣ ଦେଇଛି, ରିଲିଜିଅନ ଆଣ୍ଡ ସୋସାଇଟି ଅମଙ୍ଗ ଦ ଗୁଡ୍ସ, ଏମ୍ଏନ୍ ଶ୍ରୀନିବାସଙ୍କର ଲିଖିତ ଏଇ ପୁସ୍ତକ ଯୋଉଟାକି ଧର୍ମ ଉପରେ ଥିଲା, ଏଇଟା ସିଏ କେବେ ଏଇଟା ଗୋଟେ କହିନାହାନ୍ତି କି ଯେ ମାନେ ହିନ୍ଦୁ ଧର୍ମଟା ଭଲ କି ହିନ୍ଦୁ ଧର୍ମଟାକୁ ଆହୁରି କେମିତି ଆମେ ତା ଉପରେ ଗୋଟେ ଉଚ୍ଚକୋଟୀର ଧର୍ମ ତାକୁ ତିଆରି କରିପାରିବା, ସେଥିରେ କିଛି ମାନେ କିଛି ଅସୁବିଧା ଅଛି ଯୋଉଟାକି ସେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, ସେ ଭାବ ରୂପରେ କେବେ ସେଟାକୁ ନେଇନାହାନ୍ତି। କିମ୍ବା ଟିଏନ୍ ମଦନଙ୍କର ଫ୍ୟାମିଲି ଆଣ୍ଡ କିନ୍ସିପ୍, ସେ ଗୋଟେ ହ୍ୟାଣ୍ଡବୁକ୍ ନୁହେଁ ଯେ ଆମେ ତାକୁ ମାନେ ଇନଷ୍ଟିଟ୍ୟୁସନକୁ ଇମ୍ପ୍ରୋଭାଇଜ କରିବା ଇନ୍ ଫ୍ୟାମିଲି, ଗୋଟେ କିଛି ଅସୁବିଧା ରହିଯାଇଛି ଫ୍ୟାମିଲି ପରିବାର ଭାରତୀୟ ପରିବାର ଗୁଡାକରେ, ଆଉ ଏଇ ରିସର୍ଚ୍ଚ ସେଇଥିପାଇଁ କରାଯାଉଛି। ଏଇଟା ଗୋଟେ ସୋସିଓଲୋଜିକାଲ ପ୍ରୋବ୍ଲେମ, ଏଇଟା ଗୋଟେ ସୋସିଆଲ ପ୍ରୋବ୍ଲେମ ନୁହେଁ। ତେଣୁ ଯୋଉଠି ଗୋଟେ ଇମିଡିଏଟ ଗୋଟେ ଆମକୁ ସ୍ୱତନ୍ତ୍ର ସମାଧାନ ଦରକାର ପଡୁଛି, ସେଇଠି ଆମେ ଆଉ ସୋସିଓଲୋଜିକାଲ ପ୍ରୋବ୍ଲେମଟା ଦେଖୁନା। ତେଣୁ ଆଜିକା ଯୁଗରେ ଦେଖାଯାଉଛି ଯେ ସୋସିଓଲୋଜିକାଲ ପ୍ରୋବ୍ଲେମକୁ ନେଇକି ଗୋଟେ ଗବେଷଣା କରିବା ତା ପ୍ରତି ଆକର୍ଷଣ ଟିକେ କମିଛି। ତେଣୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଯୋଉଠି ରହୁଛି, ଯୋଉଠି ପ୍ରୋଜେକ୍ଟ ଗୁଡାକ ବେଶୀ ଫଣ୍ଡେଡ ହଉଛି, ଆଉ ଯୋଉଠି ଗୋଟେ ଇମିଡିଏଟ ଆମର ସମାଧାନ ଦରକାର ପଡୁଛି, ଆମେ ସେଇଭଳି ଭାବରେ ଗବେଷଣାଟାକୁ ଆମେ ନଉଛୁ। ତେଣୁ ଏଇଠି ଆମେ ବିଶେଷ କରି ଆମେ ଥିଓରିଟିକାଲ ଆଉ କନସେପ୍ଚୁଆଲ ଫ୍ରେମୱାର୍କକୁ ନେଇକି ଏତେଟା ବ୍ୟସ୍ତତା ଦେଖଉନା, ଆମେ କେମିତି ସମାଧାନ ହେଇପାରିବ ଆମେ ସେଇଆ ଦେଖିବାକୁ ଚେଷ୍ଟା କରୁଛୁ। ତେଣୁ ଆମେ ଏଠି ଦେଖିପାରିବା ଯେ ଯୋଉଠି ଇନୋଭେସନ କଥା ଆସିଲା, ଏଇଟା ସେତେବେଳେ ଆସିବ ଯେତେବେଳେ ଆମେ ଗୋଟେ ରିସ୍କ ନେଇପାରିବା। ତେଣୁ ସବୁବେଳେ ଗୋଟେ ପ୍ରୋଜେକ୍ଟ ତାର ଗୋଟେ ଟାଇମ୍ ପିରିୟଡ ଥାଏ, ଗୋଟେ ରିସର୍ଚ୍ଚ ଯୋଉଟାକି ଗୋଟେ ବେସିକ ରିସର୍ଚ୍ଚ, ଗୋଟେ ପିଓର ରିସର୍ଚ୍ଚ, ସେଇଟା ଗୋଟେ ଟାଇମ୍ ଲିମିଟ ଭିତରେ ଆସେନି। ତେଣୁ ଏଇଟା ହଉଛି ଗୋଟେ ବେସିକ ଡିଫରେନ୍ସ ଯେତେବେଳେ ଆମେ ସୋସିଆଲ ପ୍ରୋବ୍ଲେମ ଆଉ ସୋସିଓଲୋଜିକାଲ ପ୍ରୋବ୍ଲେମ ଭିତରେ ଡିଫରେନ୍ସିଏଟ କରୁଛୁ।
ତା ଭିତରେ ଦୁଇଟା ଭିନ୍ନ ପ୍ରସଙ୍ଗ ରହିଛି। ରିସର୍ଚ୍ଚ କଥା ଯୋଉଠି ଉଠୁଛି, ରିସର୍ଚ୍ଚରେ ଦୁଇଟା ପ୍ରକାର କୌଶଳ ଦରକାର, ଥିଓରିଟିକାଲ କୌଶଳ ଗୋଟେ, ଆଉ ଗୋଟେ ମେଥଡୋଲୋଜିକାଲ କୌଶଳ, ଗୋଟେ ତତ୍ତ୍ୱବୋଧ ଆଉ ଗୋଟେ କୋଉ ପଦ୍ଧତି ନେଇକି ଆମେ ଗବେଷଣାଟାକୁ ଆଗେଇବା, ତେଣୁ ସେଇ ଅନୁସାରେ ଆମେ କାର୍ଯ୍ୟ କରୁ। ୱେବର ଆଣ୍ଡ ତିୱାରୀ ଏମାନେ ଗୋଟେ ପ୍ରାସଙ୍ଗରେ କହିଥିଲେ ଯେ ରିଅଲ ୱାର୍ଲ୍ଡ ପ୍ରୋବ୍ଲେମ ଆଉ ରିସର୍ଚ୍ଚ ପ୍ରୋବ୍ଲେମ ଭିତରେ ତଫାତ ରହିଛି। ଏଇ ଯୋଉ ସୋସିଆଲ ପ୍ରୋବ୍ଲେମସ୍ କଥା ଆମେ କହୁଛୁ, ସୋସିଆଲ ପ୍ରୋବ୍ଲେମ ଗୋଟେ ବ୍ୟକ୍ତି, ଗୋଟେ ସମୂହ, ଗୋଟେ ଦେଶ କିଏ ବି ଏହାର ସମ୍ମୁଖୀନ କରି ହେଇପାରିବ, ତେଣୁ ବହୁତ ପ୍ରକାର ସମସ୍ୟା ଆମ ଆଖି ଆଗରେ ରହିଛି। ବେରୋଜଗାରୀ କୁହନ୍ତୁ, ଗରିବୀ କୁହନ୍ତୁ, କିମ୍ବା ଗୋଟେ ମହାମାରୀ କୁହନ୍ତୁ, କୋଉଠି ହିଂସା ରହୁଛି, ଏଇଟାକ ଗୋଟେ ସୋସିଆଲ ପ୍ରୋବ୍ଲେମ ଯୋଉଟାକି ଗୋଟେ ରିଅଲ ୱାର୍ଲ୍ଡର ପ୍ରୋବ୍ଲେମ, ଗୋଟେ ପ୍ରକୃତ ଦୁନିଆର ପ୍ରୋବ୍ଲେମ। ରିସର୍ଚ୍ଚ ପ୍ରୋବ୍ଲେମଟା କୋଉଠି ଦରକାର ପଡେ ନା, ଯୋଉଠି ଗୋଟେ ଭ୍ୟାଲିଡିଟି ଅଫ୍ ସାଇଣ୍ଟିଫିକ ଥିଓରି ଥିବ। ସେ ଯୋଉ ଭ୍ୟାଲିଡିଟି କଥା ମୁଁ କହୁଛି, ବୈଧତା, ସେ ଯୋଉ ଭ୍ୟାଲିଡିଟିଟା କଣ ଚେଷ୍ଟା କରେ ନା, ଯେତିକି ସେ ଚେଷ୍ଟା କରିବ ଯେ ଯେତିକି ସୋସିଆଲ ଏଣ୍ଟିଟିଜ୍ ଅଛନ୍ତି, ଗ୍ରୁପ ଅଛନ୍ତି, ଇଣ୍ଡିଭିଜୁଆଲ୍ସ ଅଛନ୍ତି, ତାହା ବିଷୟରେ ଆହୁରି ବେଶୀ ତଥ୍ୟ ଆମେ କେମିତି ଯୋଗାଡ଼ ଦେଇପାରିବା, ତାକୁ ସମୀକ୍ଷା କରିବା, ଆଉ ସେଇ ଯୋଉ ପଦ୍ଧତିରେ ଆମେ ଯୋଉ ପଦ୍ଧତିରେ ଗବେଷଣା କଲୁ ସେଟା ରିଲାଏବୁଲ ହେଇପାରିଥିବା ଦରକାର। ଯେକୌଣସି ବି ଗବେଷକ ଆସୁଛି ସେଇ ପଦ୍ଧତିକୁ ବ୍ୟବହାର କରିକି ସେ ଏକାଭଳିଆ ନିୟମିତ ଭାବରେ ଏକାଭଳିଆ ରେଜଲ୍ଟ ପାଇପାରୁଥିବ, ସେଇ ଟେକ୍ନିକ୍ସ, ସେଇ ପଦ୍ଧତି, ସେଇ ମେଥଡ୍ ସେ ୟୁଜ୍ କରିପାରିବ ଏବଂ ଗୋଟେ ଟ୍ରେଣ୍ଡଟେ ସେ ଫୋରକାଷ୍ଟ କରିପାରିବ ଯେ ନା ଏଇଟା ଏଇ ଗତି ଆଡ଼କୁ ବଢୁଛି, ତେଣୁ ୟାକୁ ଆମେ ଏମିତି ପ୍ରକାରର ଭାବରେ ଆମେ ଏଟାକୁ ତୁଲେଇ ପାରିବା। ଏଇଠି ଦରକାର ଯେ ଥିଓରିର କେସ୍ ସହିତ ଗୋଟେ ଗୋଟେ କମ୍ବିନେସନ ଆଣିବାର ଆବଶ୍ୟକତା ପଡିଛି। ଗୋଟେ ସ୍ପେସିଫିକ ଥିଓରି, ସବୁବେଳେ ମୁଁ ଯେମିତି ପୂର୍ବରୁ କହିଲି ଯେ ଗୋଟେ ସ୍ପେସିଫିକ ଥିଓରି ଏକାଭଳିଆ କେସ୍ ହେଲେ ବି, ଦିଟା ଯାକ ପ୍ରସଙ୍ଗ ଏକାଭଳିଆ ଥିଲେ ବି, ଗୋଟେ ଏକାଭଳିଆ ଥିଓରି କିମ୍ବା ତତ୍ତ୍ୱ ତା ଉପରେ କେବେ ଆପ୍ଲିକେବୁଲ ନ ହେଇପାରେ। ଯଦି ବା ରିସର୍ଚ୍ଚ କରୁଥିବାର ଯୋଉ ପ୍ୟାରାମିଟର୍ସ ଗୁଡାକ ଏକାଭଳିଆ ହେଇପାରେ, ତେଣୁ ପ୍ୟାରାମିଟର୍ସ ଏକା ଥିଲେ ବି ଗୋଟେ ପ୍ରକାର ଥିଓରି ଆମେ ଆପ୍ଲାଏ କେବେ କରିପାରିବା ନାହିଁ। ତେଣୁ ଏଇଠି ଦେଖେଇବାକୁ ପାଇବା ଯେ ସୋସିଆଲ ଆଉ ସୋସିଆଲ ରିସର୍ଚ୍ଚ ପ୍ରୋବ୍ଲେମସ ତାଙ୍କର ଦୁଇଟା ଭିନ୍ନ ଭିନ୍ନ ରୂପ ରହିଛି। ଏଇଥିରୁ ଆମେ ଦେଖିବା ଯେ ଯେତେବେଳେ ଆମେ ଗବେଷଣା ବିଷୟରେ କହୁଛୁ, ଗବେଷଣାକୁ ଯଦି ଆମେ ସେମିତି ବହୁତ ପ୍ରକାରର ହେଇପାରିବ, କିନ୍ତୁ ଯଦି ଦୁଇ ଭାଗରେ ଆମେ ତାକୁ ବିଭକ୍ତ କରିବା, ଆମେ ଦେଖିବା ଗୋଟେ ହେଉଛି ବେସିକ ରିସର୍ଚ୍ଚ ଆଉ ଗୋଟେ ହେଉଛି ଆପ୍ଲାଏଡ୍ ରିସର୍ଚ୍ଚ। ବେସିକ ରିସର୍ଚ୍ଚଟା କଣ ନା, ବେସିକ ରିସର୍ଚ୍ଚଟା ସବୁବେଳେ ଗୋଟେ ଉତ୍ପତ୍ତି କରେ ଗୋଟେ ନୂଆ ବୈଜ୍ଞାନିକ ଜ୍ଞାନର, ନୂଆ ନୂଆ ପ୍ରକାର ତଥ୍ୟ ଆମ ଆଗରେ ଆଣିଦିଏ। ୟାର କେବେ ୟାର ଏମ୍ ନଥାଏ ଯେ ସେ ଗୋଟେ ଗୋଟେ ପ୍ରୋବ୍ଲେମର ସମାଧାନ କରିବ, ସେ ସବୁବେଳେ ଚେଷ୍ଟା କରେ କି ଗୋଟେ ଥିଓରି, ଗୋଟେ ତତ୍ତ୍ୱକୁ କିଭଳି ଭାବରେ ତାକୁ ସେ ପ୍ରମାଣ କରିବ, କିମ୍ବା ସେ ତାକୁ ଏଟା ଭୁଲ ବୋଲି ସେଟା ପ୍ରମାଣ କରିବ। ଆପ୍ଲାଏଡ୍ ରିସର୍ଚ୍ଚ କିନ୍ତୁ ସବୁବେଳେ ଚେଷ୍ଟା କରିବ ଗୋଟେ ସମାଧାନ ଆଣିବାକୁ, ଗୋଟେ ସଲ୍ୟୁସନ ଦବାକୁ। ଆଉ ଏଟା ଏମିତି ବି ହେଇପାରେ ଯେ ଆପ୍ଲାଏଡ୍ ରିସର୍ଚ୍ଚଟା ସବୁବେଳେ ଗୋଟେ ଲାର୍ଜର ଥିଓରି ସାଙ୍ଗେ ଜଡିତ ହବ, ସେଟାର କିଛି ମାନେ ନାହିଁ। ଏଇଟା ସବୁବେଳେ ଗୋଟେ ସର୍ଟ ଟର୍ମ ବେସିସ୍ରେ ୟୁଜ୍ ହୁଏ ଆଉ ବ୍ୟବହାର ହୁଏ, ଆଉ ଜଲ୍ଦି କେମିତି ହେଇପାରିବ, କାରଣ ଆମେ ଏଟା ଆରମ୍ଭରୁ ବି କହିଲୁ ଯୋଉଠି ସୋସିଆଲ ପ୍ରୋବ୍ଲେମ ଅଛି, ସୋସିଓଲୋଜିକାଲ ପ୍ରୋବ୍ଲେମ ନୁହେଁ। ସୋସିଆଲ ପ୍ରୋବ୍ଲେମଟାକୁ ଆମକୁ ଜଲ୍ଦି ତାକୁ ଆଡ୍ରେସ୍ କରିବାକୁ ପଡିବ, ତେଣୁ ଆମେ ଜଲ୍ଦି କେତେ ଭଲ ଭାବରେ ଗୋଟେ ସମାଧାନ ତାର ଖୋଜି ପାଇବା, ସେଇଟା ଆମର ସବୁବେଳେ ଭୂମିକା, ସେଇଟା ଆମେ ଚେଷ୍ଟା କରୁ। ତେଣୁ ଏଇଟା ଥିଓରି ସହିତ କନେକ୍ଟେଡ ହେଲା କି ହେଲା ନାହିଁ, ସେଇଟା ଆମେ ତା ଉପରେ ଏତେ ଚିନ୍ତା କରୁନା। ଯୋଉଠି ଆପ୍ଲାଏଡ୍ ରିସର୍ଚ୍ଚ ରହିଛି, ଆପ୍ଲାଏଡ୍ ରିସର୍ଚ୍ଚ ସବୁବେଳେ ତିନି ପ୍ରକାରର ଥାଏ। ଗୋଟେ ହେଉଛି ଇଭାଲୁଏଟିଭ ରିସର୍ଚ୍ଚ, ଆକ୍ସନ ରିସର୍ଚ୍ଚ ଆଉ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ରିସର୍ଚ୍ଚ। ଇଭାଲୁଏଟିଭ ରିସର୍ଚ୍ଚ କଣ ନା, ଗୋଟେ ନୂଆ ପଲିସି କିମ୍ବା ସ୍କିମ୍ ଆସିଲା, ଯଦି ମୁଁ କହିବି କି ଯେ ଆଚ୍ଛା ଏବେ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି ଜନନୀ ସୁରକ୍ଷା ଯୋଜନା, ସେଇ ଯୋଉ ପଲିସିଟା, ସେଇ ଯୋଉ ସ୍କିମ୍ଟା କେତେ ଦୂର ଇଫେକ୍ଟିଭ ହେଲା, ତାର କେତେଟା ବେନିଫିଟ୍ସ ରହୁଛି, ତାର କେତେଟା ଦୁର୍ଗୁଣ ରହୁଛି, ସେଇଟାକୁ ଯଦି ମୁଁ ଗୋଟେ ଇଭାଲୁଏଟ୍ କରୁଛି, ସେଟା ଗୋଟେ ଇଭାଲୁଏଟିଭ ରିସର୍ଚ୍ଚ କି କେତେ ଦୂର ଲୋକମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି କିମ୍ବା ହଉ ନାହାନ୍ତି, ଇଭାଲୁଏସନ୍ କୁ ଆସୁଛି ଇଭାଲୁଏଟିଭ ରିସର୍ଚ୍ଚ। ଆକ୍ସନ ରିସର୍ଚ୍ଚ
ଆକ୍ସନ୍ ରିସର୍ଚ୍ଚରେ ଆପଣ ସବୁବେଳେ ଦେଖିବେ ଯେ ପାର୍ଟିସିପାଣ୍ଟସ୍ ବିଭିନ୍ନ ପ୍ରକାର ଆକ୍ସନ୍ ରିସର୍ଚ୍ଚ ଅଛି, କିନ୍ତୁ ଗୋଟେ କମନାଲିଟି ହେଉଛି ଏଇ ଯୋଉ ଆକ୍ସନ୍ ରିସର୍ଚ୍ଚ ଭିତରେ, ଯେ ଏଇଥିରେ ସବୁବେଳେ ଏଇ ଯୋଉ ଗବେଷଣାର ପଦ୍ଧତିରେ ଆମେ ପାର୍ଟିସିପାଣ୍ଟସ୍କୁ ଏନ୍ଗେଜ୍ କରୁ। ଏଇଟା କେବେ ହେଲେ ଭ୍ୟାଲ୍ୟୁ ନ୍ୟୁଟ୍ରାଲ କି ମୂଲ୍ୟବୋଧ ନିରପେକ୍ଷ ନଥାଏ, ଏଇଟା ଭ୍ୟାଲ୍ୟୁ ଲୋଡେଡ୍ ଥାଏ। ଗୋଟେ ଭ୍ୟାଲ୍ୟୁ ଦ୍ୱାରା ଏଇଟା ସବୁବେଳେ ଜଡିତ ଥାଏ ଭ୍ୟାଲ୍ୟୁ ସହିତ। ଆଉ ଆକ୍ସନ୍ ରିସର୍ଚ୍ଚ ଯୋଉଠି ଆସିଲା, ଆମେ ସେଠି ଗୋଟେ ଆପ୍ରୋଚ୍, ଗୋଟେ ପଲିଟିକାଲ ଆପ୍ରୋଚ୍ ନେଇକି ଚେଷ୍ଟା କରୁ କାମଟା କରିବାକୁ, ଗୋଟେ ଚେଞ୍ଜ ଆଣିବାକୁ। କିମ୍ବା ଯୋଉଠି ମୁଁ ଗୋଟେ ମୁଁ କହିବି କି ଯଦି ମୁଁ ଗୋଟେ କ୍ୱେଶ୍ଚିନିୟରଟେ ବନଉଛି, ମୁଁ ସେଟା ସେ ପାର୍ଟିସିପାଣ୍ଟସ୍କୁ ଦେଖଉଛି କି ଆଚ୍ଛା ଆଚ୍ଛା ତମର ଜୀବନରେ ଏଇ ପ୍ରକାର ହଉଛି, ମୁଁ ଏଇଭଳିଆ ପ୍ରଶ୍ନଟି ରଖିବି, ସେ ମତେ ସେଠି କହିଦେଇପାରିବି କି ନା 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 ଆପଣ ଏମିତି ଦେଖନ୍ତୁ, ଆମର ଏଇ ନୂଆ ନୂଆ ଜିନିଷ ସବୁ ଅଛି ଯୋଉଟା କି ମୁଁ ଜାଣିନଥିଲି। ତେଣୁ ଏଇଟା ଦି ଜଣଙ୍କର ମ୍ୟୁଚୁଆଲ ହେଲ୍ପରେ ଆକ୍ସନ୍ ରିସର୍ଚ୍ଚଟା ସବୁବେଳେ ଆଗେଇ ଯାଏ। ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ରିସର୍ଚ୍ଚ, ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ରିସର୍ଚ୍ଚଟା କେତେବେଳେ ଆମେ ବ୍ୟବହାର କରୁ, ଯେତେବେଳେ ଗୋଟେ ନୂଆ ପ୍ରକାର ପରିବର୍ତ୍ତନ ଆମେ ଆଣିବାକୁ ଚେଷ୍ଟା କରୁ। ମୁଁ କହିବି କି ଯେ ଏଇ ଗାଁ ଦେଇକି ଗୋଟେ ହାଇୱେଟେ ଯିବ କି ଆମେ ଏଠି ଗୋଟେ ଡ୍ୟାମ୍ ତିଆରି କରିବା, ଯଦି ଗୋଟେ ଡ୍ୟାମ୍ କିମ୍ବା ଏଠି ହାଇୱେଟେ ତିଆରି କରିବା, କୋଉ କୋଉ ମାନେ ୟା ଦ୍ୱାରା ଆଫେକ୍ଟେଡ ହେବେ, କୋଉ ମାନେ ୟା ପାଇଁ ମାନେ ବେଶୀ ୟାଙ୍କର ଅସୁବିଧା ହବ କି ସୁବିଧା ହବ, ବେଶୀ ଲୋକଙ୍କର ସୁବିଧା ହବ ନା ବେଶୀ ଲୋକଙ୍କର ଅସୁବିଧା ହବ, କିନ୍ତୁ ଯୋଉ ଲୋକଙ୍କର ଅସୁବିଧା ହବ ସେଇମାନଙ୍କୁ ମୁଁ କିଭଳି ଭାବରେ ତାଙ୍କର ସେ କ୍ଷତିଟା ପୂରଣ କରିବି। ତେଣୁ ଇମ୍ପାକ୍ଟ ଆସେସମେଣ୍ଟ ରିସର୍ଚ୍ଚଟା ସବୁବେଳେ ଗୋଟେ ପ୍ଲାଣ୍ଟ ପଲିସି ଇମ୍ପ୍ଲିମେଣ୍ଟେସନ ପୂର୍ବରୁ କରାଯାଏ। ତେଣୁ ଏଇ ତିନିଟା ହେଲା ମୁଖ୍ୟ ଆପ୍ଲାଏଡ୍ ରିସର୍ଚ୍ଚର ବିଭିନ୍ନ ପ୍ରକାରର ଆପ୍ଲାଏଡ୍ ରିସର୍ଚ୍ଚ। ଏବେ ଆମେ ଦେଖିବା ଯେ ଥିଓରି ଏବଂ ରିସର୍ଚ୍ଚ ଭିତରେ ଗୋଟେ ସମ୍ପର୍କ ରହିଛି। ରବର୍ଟ ମର୍ଟନ ସେ ସବୁବେଳେ କହିଥିଲେ ଯେ ପାଞ୍ଚ ପ୍ରକାରର ଆକ୍ଟିଭିଟିଜ ଅଛି ଯୋଉଟାକି ଗୋଟେ ଥିଓରି ଗଠନ ଆଡକୁ ଆମକୁ ନେଇଯାଏ। ପ୍ରଥମ କଥା ମେଥଡୋଲୋଜି, ସମାଜ ବିଜ୍ଞାନର ମେଥଡୋଲୋଜିଟା ଗୋଟେ ଅଂଶ ନୁହେଁ, ଦେର ଇଜ ନଥିଂ ସୋସିଓଲୋଜିକାଲ ଆବାଉଟ ଇଟ, କିନ୍ତୁ ଗୋଟେ ଥିଓରିଟେ ଗୋଟେ ତତ୍ତ୍ୱଟେ ସବୁବେଳେ ସୋସିଓଲୋଜିକାଲ, ସବୁବେଳେ ସମାଜ ବିଜ୍ଞାନର ଅଂଶ ସେ ଭିତରେ ରହିଚାଲିଛି। ମେଥଡୋଲୋଜିଟା ସମାନ, ଆପଣ ଗୋଟେ ନ୍ୟାଚୁରାଲ ସାଇଣ୍ଟିଷ୍ଟ, ଗୋଟେ ଫିଜିକାଲ ସାଇଣ୍ଟିଷ୍ଟ ହୁଅନ୍ତୁ କିମ୍ବା ଗୋଟେ ସମାଜ ବିଜ୍ଞାନୀ ହୁଅନ୍ତି, ଥିଓରିଟା ସମସ୍ତଙ୍କ ପାଇଁ ସମାନ। ଏଇଠି ଆମେ କହିବା ଯେ ଗୋଟେ ଗୋଟେ ଗବେଷକ ସେ କଣ କରିବ, ସେ ପ୍ରଥମେ ଗୋଟେ ହାଇପୋଥେସିସ୍ ଫର୍ମୁଲେଟ୍ କରିବ ଗୋଟେ ଏକ୍ସିଷ୍ଟିଂ ଥିଓରିକୁ ନେଇକି, ଗୋଟେ ଡିଡକ୍ଟିଭ ରିଜନିଂକୁ ଆପ୍ଲାଏ କରିକି, ତାପରେ ସେ ଯୋଉ ହାଇପୋଥେସିସ୍ଟା କି ଯୋଉ ପ୍ରାକ୍ କଳ୍ପନା ଆମେ କହୁ ତାକୁ ସେଟାକୁ ସମୀକ୍ଷା କରିବାକୁ ଚେଷ୍ଟା କରିବ, ତାକୁ ଏକ୍ସାମିନ୍ କରିବାକୁ ଚେଷ୍ଟା କରିବ। ତେଣୁ ମର୍ଟନ୍ ଏଇଠି କୁହନ୍ତି ଯେ ଗୋଟେ ସୋସିଓଲୋଜିଷ୍ଟ କିମ୍ବା ଗୋଟେ ସମାଜ ବିଜ୍ଞାନୀର ଭୂମିକା ହଉଛି ପ୍ରାକ୍ କଳ୍ପନା କିମ୍ବା ହାଇପୋଥେସିସ୍କୁ ଟେଷ୍ଟ କରିବା, ବେଶୀ ତାର ଭୂମିକା ରହୁଛି ତାକୁ ଟେଷ୍ଟ କରିବା ରାଦର ଦ୍ୟାନ୍ ଥିଓରିଟାକୁ ଗଠନ କରିବା। ଦ୍ୱିତୀୟ ପ୍ରକାର କାର୍ଯ୍ୟ ଯୋଉଟା ମର୍ଟନ୍ କହିଛନ୍ତି, ଗୋଟେ ଜେନେରାଲ ସୋସିଓଲୋଜିକାଲ ଓରିଏଣ୍ଟେସନ, ଗୋଟେ ଜେନେରାଲ ସୋସିଓଲ ଏଇ ଯୋଉ ଓରିଏଣ୍ଟେସନ ବିଷୟରେ ମୁଁ କହୁଛି, ଏଇଟା ଦି ପ୍ରକାରର ଭେରିଏବୁଲ ବିଷୟରେ କହୁଛି। ଏଇଠି ଆମେ ଚେଷ୍ଟା କରୁନା ଯେ ଗୋଟେ ଯୋଉ ଏଇଠି ସେ ଚିହ୍ନଟ କରିବାକୁ ଚେଷ୍ଟା କରୁଛି ଯେ କୋଉ ଭେରିଏବୁଲଟା ଆମକୁ ସାହାଯ୍ୟ କରିବ ଗୋଟେ ହାଇପୋଥେସିସ୍ ତିଆରି କରିବାରେ। ଆମେ ଏଇଠି ଗୋଟେ ସମ୍ପର୍କ ସୃଷ୍ଟି କରିବାକୁ ଚେଷ୍ଟା କରୁନୁ ବିଭିନ୍ନ ପ୍ରକାର ଭେରିଏବୁଲ୍ସ ଭିତରେ, କିନ୍ତୁ ଏଇଠି ଆମେ ଏପରିକା ଗୋଟେ କିଛିଟା ଭେରିଏବୁଲ୍ସ ଚିହ୍ନଟ କରିବୁ ଯୋଉଟା କି ଆମକୁ ଗୋଟେ ହାଇପୋଥେସିସ୍ କି ପ୍ରାକ୍ କଳ୍ପନା ଗଠନ କରିବାରେ ସାହାଯ୍ୟ କରିବ। ଆନାଲିସିସ୍ ଅଫ ସୋସିଓଲୋଜିକାଲ କନସେପ୍ଟ, ଯୋଉଟା କି କନସେପ୍ଟ ଭାବ କଳ୍ପ ଯାହାକୁ ଆମେ କହିବା, ଆପଣ ଦେଖିଥିବେ ଯେ ଯେତେବେଳେ ମୁଁ ଗୋଟେ କନସେପ୍ଟକୁ ନେଇକି ଗୋଟେ କନସେପ୍ଟ ବାଛି ନେଲି, ତାକୁ ମୁଁ ତାପରେ ଦେଖୁଛି ଅବଜରଭେସନ କି ପର୍ଯ୍ୟବେକ୍ଷଣ ପଦ୍ଧତି ନେଇକି ମୁଁ ଚେଷ୍ଟା କରୁଛି ଯେ ଏଇଟା କେତେ ଦୂର ଏଇଟା ଲାଗୁ ହେଇପାରିବ କି ନାହିଁ। ଆମେ ଦେଖିବା ଯୋଉ କନସେପ୍ଚୁଆଲ କ୍ଲାରିଫିକେସନଟା, ଏଇଟା ସେ ଯୋଉ ପ୍ରକାର ତଥ୍ୟ ଆମେ ସଂଗ୍ରହ କରିଥିବା ସେଠୁ ବହୁତ ଭଲ ଭାବରେ ଜଣାପଡ଼ିଯିବ ଯେ ଏଇ ଯୋଉ ପ୍ରକାରର କନସେପ୍ଟଟା ଏଠି ନିଆଯାଇପାରିବ କିମ୍ବା ନାହିଁ। ଫୋର୍ଥ ପଏଣ୍ଟଟା ହଉଛି ପୋଷ୍ଟ
factum sociological interpretation. Post factum sociological interpretation ta kona na gote ghatana ghati sarla pore tar jete bale ame bisleshana kariba. Gote sociological research re ame kichi ta tathya sangraha kalu au taku ame bisleshana tar kalu tar samikhya kalu taku bujhaya ku chesta kalu kichi ta ame observe jaha ame observe karithilu sei tathya ta amar sei jo jo hypothesis jo ta ki sei observation sahita khap khauchi ame sei thuru kichi ta hypothesis bachi nelu tapre dekhibe je observation sahita kouta khap khauchi sei prakar hypothesis ta ku ame nei ki ame gote post factum sociological interpretation saluku gati kalu. Empirical generalization in sociology ame te dekhiba je sociological theory ro joti sociological theory achi সেটি দি প্রকারর সামাজিক সমানতা আপনা দেখিয়া কো পাইবে তেনু দি প্রকারর সমানতা সমানতা কি ইউনিফর্মিটি সবুবলে এক্সিস্ট করে গটে হচ্ছে কিছটা কিছটা স্তরে আপনা দেখিবে যে দি প্রকারর ভেরিয়েবল ভিতরে যোটি গটে সম্পর্ক স্থাপন হই পারুচি আর দ্বিতীয়টি হচ্ছে কিছটা বৈজ্ঞানিক নিয়ম গঠন করিবা তেমন এইটি যে রয়েছে যে আমি গোটে চেষ্টা করুচু গোটে থিওরি কু গঠন করিয়া পে আমি সবুবলে এই যে দুইটি প্রকার সমানতা কু নেইকি চালু আমি চেষ্টা করু যে এই দুইটা যাক কেমিতি আমি গোটে থিওরি কিংবা গোটে তত্ত্ব গঠন করিবারে সাহায্য করন্তি কিন্তু বহুত থর দেখিয়া কু মিলিছে যে সেটা কেবে হেই পারেনি এইটি গোটে মু উদাহরণ দেবি যে থিওরি আর এম্পিরিক্যাল রিসার্চ ভিতরে গোটে গ্যাপ রহি যায় মর্টন এটা কু চিহ্নট করিথিলে দুর্খিম ইমাইল দুর্খিম কর সুইসাইড গবেষণারে সে কহিলে কি যে এটা গোটে এম্পিরিক্যাল রেগুলারিটি এথিরে রহি পারুচি কিন্তু এটা গোটে তত্ত্ব কিংবা গোটে থিওরি হিসাবরে নিয়া যাই পারিবনি কাহিকি নিয়া যাই পারিবনি তার কিছুটা কারণ রহিছে প্রথম কথা সে কহিলে যে যোঠি আমি আমি কহিলে যে যদি দুর্খিম কর থিওরিটা কু আমি দেখিবা সুইসাইড থিওরিটা কু সে কহিলে যে ক্যাথলিক্স মানে মানক ভিতরে প্রোটেস্ট্যান্ট কঠারু কম সুইসাইড রেট দেখিয়া কু মিলুচি কারণ সে মানে সোশ্যালি বেশি ইন্টিগ্রেটেড তাঙ্কর সোশ্যাল একাকীকরণটা অছি সামাজিক একাকীকরণটা অছি তেনু এই যে স্টেটমেন্টটা দুর্খিম দেলে সে কহিলে যে মর্টন কহিলে কি যে থিওরিটা যদি এই চারিটা পয়েন্ট প্রুফ করি পারুচি কোন না প্রথম কথা এই যে সামাজিক একাকীকরণ বিষয়ে কহিলে সে যে সামাজিক একাকীকরণটা গোটে আমকু গোটে মানসিক চাপকু চাপর কু সম্ভাড়ি নবারে আমকু সাহায্য করুচি কি সেটা গোটে অলরেডি গোটে এস্টাবলিশড ফ্যাক্ট কি তা বিষয়ে আম পাখে বেশি তত্ত্ব নাহি দ্বিতীয় কথা সুইসাইড রেট সুইসাইড রেটটা সবুবলে এটা ইট ইজ কজড বাই আনরিলিভড স্ট্রেস যে স্ট্রেসটাকে আমি কাবু করি পারু না যে স্ট্রেসটা আমাকে সুইসাইড করিবারে বাধ্য করুচি তেনু এই যে আনরিলিভড স্ট্রেস দ্বারা সুইসাইড হুয়ে কি সেটা বি গোটে জিনিস যেটা কি আমাকে প্রমাণ করা উচিত তা বাদে ক্যাথলিক্স মানকর বেশি অধিকা সমাজ সামাজিক একাকীকরণ রয়েছে প্রোটেস্ট্যান্টস মানক ঠার এই জিনিসটা বি আমি প্রুফ করে সারিছু কি ইয়ার প্রমাণ কিছু অছি কি যদি এতিকি হয়ে পারিব তাহলে আমি কই পারিবা যে লোয়ার সুইসাইড রেটস ক্যাথলিক্স মানক ভিতরে অছি রাদার দ্যান প্রোটেস্ট্যান্টস ভিতরে নাই আমি যদি আমি এটি কই পারিবা কি যে লোয়ার সুইসাইড রেটস অছি প্রোটেস্ট্যান্টস ভিতরে সরি ক্যাথলিক্স মানক ভিতরে অছি আর প্রোটেস্ট্যান্টস ভিতরে নাহি এইটারে বি গোটে প্রশ্ন চিহ্ন রহিছে অ্যাটকিনসন তাঙ্কর গোটে গবেষণারে কইছন্তি যে যেতেবেলে দুর্খিম এই যে সুইসাইড বিষয়ে গবেষণা করুথিলে সে সেতেবেলে গোটে গবেষণার যেতেবেলে মানে গোটে গোটে সুইসাইড কু আমি কেমিতি তার সংজ্ঞা নিরূপণ করু কি আচ্ছা এটা সুইসাইড কি নাই আম পাখরে কিছুটা থিওরি কিছুটা কমন সেন্সিক্যাল থিওরি থাকে যে আচ্ছা সে যে সুইসাইড নোটটা ছাড়িকি যাইছে কি মলা পূর্বর সেই ব্যক্তি জনক যদি যাইছে তাহলে সুইসাইড হইথিব নহলে হেই নথিব কিংবা দুর্খিম কো তথ্যকু নেই কি এই যে স্টেটমেন্টটা দেই পারলে যে ক্যাথলিক্স মানক ভিতরে কম সুইসাইড হচ্ছে প্রোটেস্ট্যান্টস মানক ঠার
ସେ ବେସିକାଲି କିଛିଟା ଷ୍ଟାଟିଷ୍ଟିକାଲ ଫ୍ୟାକ୍ଟସ ଆଉ ଫିଗର୍ସ ନେଇଥିଲେ ପୋଲିସ ଅଫିସିଆଲ୍ସ ମାନଙ୍କ ଠାରୁ। ଆଉ ପୋଲିସ ଅଫିସିଆଲ୍ସ ମାନେ ସେତେବେଳେ କୋଉ ପ୍ରକାରର ଗବେଷଣାର ପଦ୍ଧତି ପ୍ରୟୋଗ କରୁଥିଲେ ଯାହାଦ୍ୱାରା ସେମାନେ କହିପାରୁଥିଲେ କି ନା ସୁଇସାଇଡ଼ଟା ଏଇଟା ସୁଇସାଇଡ଼ କିମ୍ବା ଏଇଟା ଗୋଟେ ମର୍ଡର ହେଇପାରିବ, ସେ ପଦ୍ଧତି ବିଷୟରେ ଆମର କିଛି ଜ୍ଞାନ ନାହିଁ। ଆଉ ସେଇ ଟାଇମରେ ଫରେନ୍ସିକ୍ ସାଇନ୍ସଟା ବି ଏତେ ଆଗେଇ ନଥିଲା, ତେଣୁ ଆଟକିନସନ୍ ଏଠି କହୁଛନ୍ତି ଯେ ଏମିତି ବି ହେଇପାରେ ଯେ କ୍ୟାଥଲିକ୍ସ ମାନେ ଯେହେତୁ ତାଙ୍କର ଧର୍ମ ସୁଇସାଇଡ କରିବାର ପରମିସନ ଦଉନି, ସେଟା ଗୋଟେ ପାପ କ୍ୟାଥଲିକ୍ସ ମାନଙ୍କର ନଜରରେ, ତେଣୁ ହୁଏତ କ୍ୟାଥଲିକ୍ସ ମାନେ ଲୁଚେଇ ଥାଇପାରନ୍ତି ଯେ ଆଚ୍ଛା ତାଙ୍କ ଘରେ ଯଦି ଗୋଟେ ସୁଇସାଇଡ ହେଇଛି ସେମାନେ ତାକୁ ଆକ୍ସିଡେଣ୍ଟର ରୂପ ଦେଇପାରନ୍ତି, ତେଣୁ ସେଇ ଜିନିଷଟାକୁ ଆମକୁ ଆହୁରି ଠିକସେ ବିଶ୍ଳେଷଣ କରିବା ଦରକାର। ତେଣୁ ଏଇ ଯୋଉ ଚାରିଟା ତଥ୍ୟକୁ ଯଦି ଆମେ ପ୍ରୁଫ କରିପାରିବା, ଆମେ ପ୍ରମାଣ କରିପାରିବା ଯେ ଏଇଟା ସତ ଅଟେ, ତାହେଲେ ଆମେ କହିପାରିବା ଯେ ଏଇଟା ସୁଇସାଇଡ ଥିଓରିଟା ଦୁର୍ଖିଙ୍କର ଗୋଟେ ଏମ୍ପିରିକାଲ ରେଗୁଲାରିଟି ନୁହେଁ, ଏଇଟା ଗୋଟେ ଥିଓରି ମର୍ଟରଙ୍କ ଭାଷାରେ। ଥିଓରି ଆଣ୍ଡ ରିସର୍ଚ୍ଚ, ତତ୍ତ୍ୱ ଏବଂ ଗବେଷଣା, ୟା ଭିତରେ ଗୋଟେ ସମ୍ପର୍କ ରହିଛି। ଯୋଉଠି ଥିଓରି ବିଲ୍ଡିଂଟା ଆମେ କହୁଛେ କି ଗୋଟେ ତତ୍ତ୍ୱ ଗଠନ ହଉଛି, ସେଟା ସବୁବେଳେ ଗୋଟେ ରିସର୍ଚ୍ଚର ଗବେଷଣାର ଗୋଟେ ଅଙ୍ଗ। ଆଉ ରିସର୍ଚ୍ଚ ଗବେଷଣା ସବୁବେଳେ ଚେଷ୍ଟା କରେ ଯେ ଗୋଟେ ଥିଓରି ଆମେ କେମିତି ଗୋଟେ ଗଠନ କରିପାରିବୁ, ସେଟା ସବୁବେଳେ ଆମେ ଚେଷ୍ଟା କରୁ ଯେ ଗୋଟେ ଥିଓରିଟା ସବୁବେଳେ ଗୋଟେ କଣ୍ଟିନ୍ୟୁଅସ୍ ଷ୍ଟଡି ଅଫ୍ ଫ୍ୟାକ୍ଟସ୍ ରୁ ଆସେ, କିଛିଟା ତତ୍ତ୍ୱର ପାଠନରୁ ଥିଓରିଟା ଯେମିତି ଗଠନ କରିହବ। ତେଣୁ ଆମେ ଦେଖିବା ଯେ ଏଇ ଯୋଉ ବି ଥିଓରି କଥା ଆମେ କହୁଛେ ସେଟା ଗୋଟେ ସମୟ ଭିତରେ, ଗୋଟେ ଟାଇମ୍ ପିରିୟଡ୍ ଭିତରେ ତାକୁ ଟେଷ୍ଟ କରାଯାଏ, ତାପରେ ତାକୁ ଆକ୍ସେପ୍ଟ କରାଯାଏ କିମ୍ବା ରିଜେକ୍ଟ କରାଯାଇପାରିବ। ଏଇଠି ଦେଖାଯିବ ଯେ ଥିଓରିର ପର୍ପସ୍, ଦ ପର୍ପସ୍ ଅଫ୍ ରିସର୍ଚ୍ଚ ଇଜ୍ ଟୁ ଷ୍ଟଡି ଫିନୋମେନା ଅର୍ ଫ୍ୟାକ୍ଟସ୍, ତେଣୁ ଏଇଟା ଥିଓରିର ବି ଗୋଟେ ପର୍ପସ୍, ଯେହେତୁ ଗବେଷଣାର ପର୍ପସ୍ ହଉଛି ତାର ମୂଳ କାରଣ ହଉଛି ଫ୍ୟାକ୍ଟସ୍ ବିଷୟରେ ଜାଣିବା, ତେଣୁ ଥିଓରିର ବି ସେଇ ପର୍ପସ୍ଟା ରହୁଛି। ଯୋଉଠି ଆମେ ରିସର୍ଚ୍ଚ ବିଷୟରେ କହୁ, ରିସର୍ଚ୍ଚଟା ସବୁବେଳେ ଗୋଟେ ଅଲରେଡି ଏଷ୍ଟାବ୍ଲିଶ୍ଡ ଥିଓରିକୁ ନେଇକି ଆରମ୍ଭ ହେଇଥାଏ। ରିସର୍ଚ୍ଚରେ ଯେତେବେଳେ ଗୋଟେ ହାଇପୋଥେସିସ୍ କଥା, ଯେତେବେଳେ ମୁଁ ଏହା ପୂର୍ବରୁ ବି କହିଲି ଯେ ହାଇପୋଥେସିସ୍ଟା ସବୁବେଳେ ଗୋଟେ ଟେଣ୍ଟେଟିଭ୍ ପ୍ରପୋଜିସନ୍, ସେଟା ଟେଷ୍ଟ ହେଇସାରିଲା ପରେ ହିଁ ଗୋଟେ ଥିଓରିର ରୂପ ନେଇପାରେ କିମ୍ବା ନାହିଁ। ଆଉ ହାଇପୋଥେସିସ୍ଟା ସବୁବେଳେ ଆମେ ତଥ୍ୟ ସଂଗ୍ରହ କରିବା ପୂର୍ବରୁ ଆମେ ଗଣନା କରିଥାଉ ତାର, କିନ୍ତୁ ଥିଓରିର ଗଠନ ସବୁବେଳେ ପୁରା ଶେଷରେ ହୁଏ, ଯେତେବେଳେ ଆପଣ ତଥ୍ୟ ସଂଗ୍ରହ କରିସାରିଛନ୍ତି, ତାଙ୍କର ବିଶ୍ଳେଷଣ କରିସାରିଛନ୍ତି, ତାପରେ ଆମେ ଥିଓରି ଗଠନ ଆଡକୁ ଯାଉ। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ହାଇପୋଥେସିସ୍ ଏବଂ ଥିଓରି ଭିତରେ ବହୁତ ଗୋଟେ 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 ସମ୍ପର୍କ ରହିଛି। ଦୁଇଟା ଏକ ବେଳେବେଳେ ଗୋଟେ କନଫ୍ୟୁଜନ୍ ହେଇଯାଇପାରେ କି ହାଇପୋଥେସିସ୍ କୋଉଟା ଥିଓରି କୋଉଟା, ଯେମିତି ପୂର୍ବରୁ ମୁଁ କହିଲି କି ଆଇଡିଓଲୋଜି ଆଉ ଥିଓରି ଭିତରେ ବି ଗୋଟେ କନଫ୍ୟୁଜନ୍ ରହିବାର କିଛିଟା ସମ୍ଭାବନା ରହିଛି। ପିଭି ୟଙ୍ଗ କହିଥିଲେ ଯେ ହାଇପୋଥେସିସ୍ ଇଜ୍ ଜେନେରାଲି ଫର୍ମୁଲେଟେଡ୍ ବିଫୋର୍ ଫ୍ୟାକ୍ଟସ୍ ଆର୍ ଭେରିଫାଇଡ୍, ଯେମିତି ଫ୍ୟାକ୍ଟସ୍କୁ ଆମେ ତାର ସତ୍ୟତାକୁ ଭେରିଫାଏ କରିଲା ପୂର୍ବରୁ ଆମେ ତା ପୂର୍ବରୁ ହାଇପୋଥେସିସ୍ଟା ଗଠନ କରୁ। ଆଉ ହାଇପୋଥେସିସ୍ ସବୁବେଳେ ସେ ଯୋଉ ଫ୍ୟାକ୍ଟସ୍ଟାକୁ ବୁଝେଇବାକୁ ଚେଷ୍ଟା କରେ। ତେଣୁ ରିସର୍ଚ୍ଚର ଯୋଉମାନେ ଚେଷ୍ଟା କରନ୍ତି କି ଗୋଟେ ଥିଓରି ଗଠନ କରିବେ, ସେଇମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ସେଇ ଯୋଉ ହାଇପୋଥେସିସ୍ଟା କେମିତି ବାହାରୁ, ଏଇ ଯୋଉ ଫ୍ୟାକ୍ଟସ୍ରୁ ସେ ହାଇପୋଥେସିସ୍ଟା ପ୍ରୁଭ୍ ହବ ଆଉ ସେଇଥିରୁ ଗୋଟେ ଥିଓରିଟେ ଗଠନ କରିହବ। ତେଣୁ ଏ ରିସର୍ଚ୍ଚର ହୁ ହାଜ୍ ଗ୍ରିପ୍ ଓଭର ଥିଓରିଜ୍ ଅଫ୍ ହିସ୍ ଫିଲ୍ଡ କ୍ୟାନ୍ ଫର୍ମୁଲେଟ୍ ହାଇପୋଥେସିସ୍। ଗୋଟେ ରିସର୍ଚ୍ଚର ଯିଏ ତାର ଥିଓରିକୁ ଗୋଟେ ତାର ତା ଥିଓରି ଉପରେ ତାର ଗୋଟେ କଣ୍ଟ୍ରୋଲ ଅଛି, ସେ ଗୋଟେ ହାଇପୋଥେସିସ୍ ବହୁତ ସହଜ ଭାବରେ ଗଠନ କରିପାରିବ। ଆଉ ଆମେ ସାଧାରଣତରରେ ଦେଖିଛେ ଯେ ହାଇପୋଥେସିସ୍ କି ପ୍ରାକ୍ କଳ୍ପନାଟା ଆମେ ସବୁବେଳେ ଗୋଟେ ଥିଓରିରୁ ଆମେ ନେଇଥାଉ। ଥିଓରିସ୍ ଗୁଡାକ ସବୁବେଳେ କଣ କରେ ନା କନସେପ୍ଟ ଆଉ ଫ୍ୟାକ୍ଟସ୍କୁ କ୍ଲାସିଫାଏ କରେ ଆଉ ତାକୁ ତା ଭିତରେ ପ୍ରଭେଦଟା ଜଣେଇ ଦିଏ ଆମକୁ, ଆଉ ଆହୁରି ବହୁତ କ୍ଲାରିଟି ଆଣିପାରିଥାଏ। ଏଇଟା ହଉଛି ୟାର ଭୂମିକା, ଥିଓରିର ଭୂମିକା ରିସର୍ଚ୍ଚରେ। ଯୋଉଠି ଆମେ ବିଭିନ୍ନ ପ୍ରକାରର ଥିଓରି ଏବଂ ରିସର୍ଚ୍ଚ ବିଷୟରେ କହିବା, ଥିଓରି ତ ସେମିତି ବହୁତ ପ୍ରକାରର ଅଛି, କିନ୍ତୁ ଯଦି ମୋଟାମୋଟି ଭାବରେ ମୁଁ ତାକୁ ତିନି ପ୍ରକାର ଥିଓରିରେ ଏଠି ବାଣ୍ଟିବାକୁ ଚେଷ୍ଟା କରିଛି।
গোটে হচ্ছে ডেসক্রিপটিভ থিওরি, রিলেশনাল থিওরি, এক্সপ্লানেটরি থিওরি। তেণু যেটি মুছি যে গোটে গবেষক যেটি কিছুটা ডেসক্রিপশন আনুচি, সে সবুলে চেষ্টা করুচি যে গোটে ঘটনা কু কেমিতি ঘটনা বিষয়ে যেতে অধিক হয়ে পারিব সে সেতে তথ্য দেব, সেতে গোটে গোটে আনবায়াসড রূপরে গোটে তথ্যটা প্রদান করে পারিব আউ তাকু বুঝাইবাকু চেষ্টা করিব। তেণু এটা কু আমি ডেসক্রিপটিভ রিসর্চ বলে কহিলু। গোটে ডেসক্রিপটিভ থিওরির গোটে ডেসক্রিপটিভ রিসর্চ সহিত গোটে সম্পর্ক রয়েছে এইটি হোয়াট ইট ইজ হোয়াট ইজ ইট এই যে হোয়াট কোশ্চেনটা কু আমি আড্রেস করিয়া চেষ্টা করু যেটি ডেসক্রিপশন রয়েছে। তেণু যেটি ডেসক্রিপশন রয়েছে সেটি আমি খালি গোটে বর্ণনা কি ব্যাখ্যা করু না গোটে ঘটনা কু আমি তাকে গোটে ক্লাসিফাই করুচু গোটে ক্যাটেগোরাইজ করিয়া চেষ্টা করুচু আউ কোন কমনালিটি রয়েছে সেই একা ভলিয়া ঘটনা ভিতরে তাকে ডাইরেক্ট অবজারভেশন রে আমি গোটে থিওরি আড়কু বড়ুচু। তেণু এটা গোটে ডেসক্রিপটিভ রিসর্চ রে আসুচি কারণ এটা হোয়াট কোশ্চেন টা ডিসক্রাইব করুচি কোন সেথিরে অছি যে তথ্য গুড়াক আমাকে মিলিলা গোটে গোটে ডেটা ফর্ম রে গোটে তথ্য রূপ নেইকি সেটা অগেন কোয়ালিটেটিভ হয়ে পারিব কিংবা কোয়ান্টিটেটিভ হয়ে পারিব। কিছুটা নম্বর আকারে কিংবা অঙ্ক আকারে আপনার তাকে পাইপারিবে, নিউমেরিকাল ভ্যালুজ রূপে পাইপারিবে, নহলে কিছুটা ডেসক্রিপশন কোয়ালিটেটিভ ডেসক্রিপশন রূপে পাইপারিবে। তেণু ডেসক্রিপটিভ রিসর্চ রে আউ ডেসক্রিপটিভ থিওরি রে আপন দুই প্রকার ডেটার প্রয়োগ হুয়ে। নেক্সট হেলা রিলেশনাল থিওরি। রিলেশনাল থিওরি কোন করে না চেষ্টা করে গোটে সম্পর্ক স্থাপনা করিবার, ইট স্পেসিফাইজ রিলেশন বিটুইন ডাইমেনশনস অর ক্যারেক্টারিস্টিক্স অফ ডিফরেন্ট ফেনোমেনা। দুইটা ঘটনা ঘটিছি তার ডাইমেনশনস আর তার সম্পর্ক বিষয়ে সে গোটে সম্পর্ক চেষ্টা করে গঠন করিয়া কু। আউ এটা কোন করে না এটা বহুত তার বিভিন্ন পার্টস গুড়াক বি ডিসক্রাইব করিয়া কু চেষ্টা করে। এটি দেখিয়াকু মিলে যে যে এসেনসিয়াল যে ক্যারেক্টারিস্টিক্স রয়েছে এই থিওরির সে সবুলে গোটে সম্পর্ক স্থাপনা করিয়া চেষ্টা করে, গোটে কো রিলেশনাল রিসর্চ আড়ু সেটা গতি করে। তেণু এইটি গোটে প্রশ্ন আমি পচারু যে হোয়াট ইজ হোয়াটস হ্যাপনিং হিয়ার, এটি কোণ হচ্ছে গোটে রিলেশনটা যেটি আমি স্থাপনা হওয়া চেষ্টা করা যাচ্ছে। তাপরে রহিলা এক্সপ্লানেটরি থিওরি। এক্সপ্লানেটরি থিওরি রে আমি সবুলে এই যে ওয়াই কোশ্চেন টা বি অ্যাড্রেস করিয়া চেষ্টা করু। আর এটি কোণ হুয়ে আমি সে যে রিলেশনাল স্টেটমেন্ট ঠারু আগেই যাও আর আমি গোটে প্রেডিক্টিভ গোটে আমি সেটি চেষ্টা করু গোটে প্রেডিক্ট করিবা কি আচ্ছা আচ্ছা ইয়ার কারণ কোণ থিলা, কারণরু সেটি আমি চেষ্টা করু গোটে সম্পর্কটা কু ঠিক ভাবে জানিয়া কু আচ্ছা এই দুইটা ভেরিয়েবল ভিতরে কি প্রকার সম্পর্ক থিলা। তেণু এইটি গোটে এক্সপেরিমেন্টাল রিসর্চ দ্বারা এটা টেস্টেড হয়ে পারে। তেণু এটা গোটে প্রকার প্রশ্ন পচারে যে হোয়াট উইল হ্যাপন ইফ, যদি এইটা এইভাবে হব তাহলে কোণ হব, কি যদি এটা এই বাটরে ন যাইকি আর গোটে কো বাটরে যাব তাহলে কোণ হব, এটা হচ্ছে এক্সপেরিমেন্টাল রিসর্চ। থিওরিজ কু আমি মোটামুটি ভাবে তিন প্রকার থিওরিজ ভাবে ভাগ বাণ্টি দিয়ে পারি, হিস্টোরিক্যাল থিওরি, স্ট্যাটিক থিওরিজ আউ ফিউচারিস্টিক থিওরি। হিস্টোরিক্যাল থিওরিজ কোডা যেটা কি গোটে সিকুয়েন্স অফ হিস্টোরিক্যাল ফ্যাক্ট, ঐতিহাসিক ঘটনা গুড়াক বুঝাইকি গোটে ইভলিউশন আড়ক যাচ্ছে। স্ট্যাটিক থিওরি যেটা কি নর্মালি আমি সমাজ বিজ্ঞানী হিসাবে আজিকাল যে প্রকার গবেষণা আমি করুচু কন্টেম্পোরারি সোশ্যাল সিস্টম কু নেইকি আজিকা সমাজ কু নেইকি আজিকা সমাজের যেতিকি যেতিকি বি প্রবলেমস রহুচি সমস্যা রহুচি তাকু নেইকি সেটা কু কুহা যায় স্ট্যাটিক থিওরি। আর ফিউচারিস্টিক থিওরি রে আমি যেটি গোটে ট্রেন্ডটা দর্শাইয়া চেষ্টা করু কি আমি আচ্ছা ফিউচারটা কি ভবিষ্যৎটা এই বাটরে গতি করুচি, কেনে যে হোয়াট উইল হ্যাপন হোয়াট উইল ইট বি সেটা গোটে ফিউচারিস্টিক থিওরি আড়কু দেখিয়া গতি করে। তেণু এইটি দেখিয়া মিলুচি যে থিওরিটা সবুলে যে প্রকার বি সমাজ বিজ্ঞানের আমি যে প্রকার থিওরি টেক আপ করুচু আমি পাঠ্যক্রমে আনুচু সেটা প্রথম কিংবা তৃতীয় ক্যাটেগরি আসুচি আউ মোস্টলি আমি এতটা করু না তা বিষয়ে কিন্তু দ্বিতীয়
କ୍ରମରେ ଯୋଉ ଷ୍ଟାଟିକ ଥିଓରିସ ବିଷୟରେ କହୁଛୁ, ଆମେ ଗୋଟେ କଣ୍ଟେମ୍ପରାରୀ ଆଜିକା ସମାଜରେ କଣ ହଉଛି ତା ଉପରେ ବେଶୀ ପାଠ୍ୟକ୍ରମ କରୁଛୁ। ହିଷ୍ଟୋରିକାଲ ଥିଓରିସ ଉପରେ ବି ଆମେ ସମାଜ ବିଜ୍ଞାନରେ ଏଇ ପ୍ରକାର ଥିଓରିସ, ଏଇ ହିଷ୍ଟୋରିକାଲ ପଦ୍ଧତି ନେଇକି ଯୋଉଟା କି ଆମେ ଆଗାମୀ କିଛିଟା ଆଲୋଚନାରେ ଶୁଣିବା ସେଇଥିରୁ ଆମେ ସଂଗ୍ରହ କରିପାରୁଛୁ। ଏଠୁ ଆପଣ ଦେଖିବେ ଯେ ଗୋଟେ ଜିନିଷ ଯେତେବେଳେ ଆମେ ଗୋଟେ ଜିନିଷ ଉପରେ ଗବେଷଣା କରୁଛୁ, ସମାଜ ବିଜ୍ଞାନ ସବୁବେଳେ ଚେଷ୍ଟା କରୁଛି ଯେ ଗୋଟେ ରିସର୍ଚ୍ଚ ପ୍ରୋବ୍ଲେମ ରହିଛି, ସେ ଯୋଉ ରିସର୍ଚ୍ଚ ପ୍ରୋବ୍ଲେମର ତାର ଯୋଉ ଯେତିକି ପ୍ରକାରର ଭେରିଏବଲ୍ସ ରହିଛି, ସେ ଯୋଉ ଭେରିଏବଲ୍ସ ଭିତରେ କି ପ୍ରକାର ସମ୍ପର୍କ ସ୍ଥାପନା ହେଉଛି ସେଇଟା ସବୁବେଳେ ଆମେ ଚେଷ୍ଟା କରୁଛୁ ଗୋଟେ କଜାଲିଟି ଜାଣିବା ପାଇଁ। ସେ ଯୋଉ କଜାଲିଟିଟା ଆମକୁ ହୁଏତ ସେ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିପାରିବ, କିମ୍ବା ଗୋଟେ ପ୍ରକାର ଥିଓରିକୁ ଆକ୍ସେପ୍ଟ କରିବା, କିମ୍ବା ତାକୁ ପ୍ରମାଣ ହେଇପାରିଲା କି ହେଇପାରିଲାନି ତାକୁ ନେଇକି ଆମେ ଗୋଟେ ନୂଆ ପ୍ରକାର ଥିଓରି ଗଠନ କରିବା ସେ ଉପରେ ଆମେ ଚିନ୍ତା କରୁଛୁ। ରିସର୍ଚ୍ଚ କୁ ନେଇକି ଯୋଉ ପ୍ରକାର ସମାଧାନ ଆମର ରହିଛି ଆମେ ଦେଖିବା ଯେ ଯୋଉ ପ୍ରକାର ଅସୁବିଧା ଆମର ରହିଛି ତାକୁ ଆମେ କିଛିଟା ଭାଗରେ ଆମେ ବାଣ୍ଟି ଦେଇଛୁ। ଯେମିତି ହେଲା କି ପ୍ରଥମ କଥା ଗୋଟେ ଫାଇଣ୍ଡିଂ ଏ ପ୍ରିଭିୟସ୍ ରିସର୍ଚ୍ଚ ଷ୍ଟଡିଜ୍ ଦାଟ୍ ଇଜ୍ ରିଲେଟେଡ୍ ଟୁ ଥିଓରିଜ୍ ଅଫ୍ ଚେଞ୍ଜ, ସେଇଟା ଗୋଟେ ୟା ପୂର୍ବରୁ ଗୋଟେ ଏମିତି ପ୍ରକାରର ଗୋଟେ ରିସର୍ଚ୍ଚ ଷ୍ଟଡି ହେଇସାରିଛି ଯୋଉଟା ପରିବର୍ତ୍ତନ ଥିଓରି ସହିତ ସମ୍ପର୍କିତ। ଆପ୍ଲିକେସନ୍ ଅଫ୍ ପର୍ଟିନେଣ୍ଟ ରିସର୍ଚ୍ଚ ମେଥଡ୍ସ, କୋଉ ପ୍ରକାରର ଆମେ ଆପ୍ରୋଚେସ୍, କୋଉ ପ୍ରକାରର ପଦ୍ଧତି ଆମେ ଆପଣେଇବା ଯୋଉଟା କି ଆମର ସେଇ ରିସର୍ଚ୍ଚରେ ପୁରା ସଠିକ ଭାବରେ ସେଇଟା ପୁରା ଆମ କାର୍ଯ୍ୟକୁ ତୁଲେଇ ପାରିବ। ରେସନାଲ୍ ଅଫ୍ ଡେଭଲପମେଣ୍ଟ ପ୍ଲାନିଂ ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍, କୋଉ ବେସିସ୍ରେ ମୁଁ ଏଇ ପ୍ରକାର ଗୋଟେ ପଦ୍ଧତିଟାକୁ ପ୍ଲାନ୍ କରୁଛି, ତାକୁ ଡେଭଲପ୍ କରୁଛି ଆଉ ଚେଷ୍ଟା କରୁଛି ଇମ୍ପ୍ଲିମେଣ୍ଟ କରିବାକୁ। କି ପ୍ରକାର ଅବଷ୍ଟାକିଲ୍ସ କିମ୍ବା ବାଧା ମୁଁ ପ୍ଲାନିଂ ବେଳେ କିମ୍ବା ଷ୍ଟାର୍ଟିଂ ଯେତେବେଳେ ଆରମ୍ଭ କରିବାକୁ ଚେଷ୍ଟା କରୁଛି ସେଇଟା ମୁଁ ସମ୍ମୁଖୀନ ହଉଛି, ଆଉ କେମିତି ମୁଁ ତାକୁ ବାରମ୍ବାର ମନିଟର କରୁଛି ଆଉ ଇଭାଲୁଏଟ୍ କରୁଛି। ୟା ବ୍ୟତୀତ ଆମେ ଦେଖିବା ଯେ ପ୍ରବ୍ଲେମ୍ସ ଯୋଉଟାକ କିଛିଟା ସମୁଦାୟରେ ସେମାନେ ଆମ ଦୃଷ୍ଟିକୁ ଆଣୁଛନ୍ତି ସେଇଟା ବି ଗୋଟେ ସମସ୍ୟାର ଗୋଟେ କ୍ୟାଟେଗୋରୀ ହେଇପାରିବ, କିମ୍ବା ଗୋଟେ ଗୋଟେ ଗ୍ରୁପ ଆମେ ଭଳିଆ ତାକୁ ନେଇପାରିବା। କୋଉ ପ୍ରକାର ପ୍ରବ୍ଲେମ ଗୋଟେ ବ୍ୟକ୍ତି କିମ୍ବା ଗୋଟେ ସମୂହ ଗୋଟେ ସମୁଦାୟ ସେମାନେ ଗୋଟେ ପ୍ରକାର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି ଆଉ କୋଉ ପ୍ରକାର ପଦ୍ଧତି ଆମେ ନେଇକିରି ସେ ଯୋଉ ପରିବର୍ତ୍ତନଟା ଆଣିପାରିବା ସେଇଟା ବି ଗୋଟେ ରିସର୍ଚ୍ଚ ପ୍ରବ୍ଲେମ ହେଇପାରିବ। ତାପରେ ନ୍ୟାଚୁରାଲ ଡିଜାଷ୍ଟର ନେଇକି କିମ୍ବା ଗୋଟେ ମ୍ୟାନ୍ ମେଡ୍ କ୍ରାଇସିସ ଯୋଉଟା କି ମଣିଷ ଦ୍ଵାରା ଗୋଟେ କ୍ରାଇସିସ ତିଆରି ହେଇଛି ତାକୁ ନେଇକି ବି ଗୋଟେ ସେମିତି ଗୋଟେ ସିଚୁଏସନ୍ ଆରାଇଜ୍ କରୁଛି ଯୋଉଥିରୁ ଗୋଟେ ରିସର୍ଚ୍ଚ ପ୍ରବ୍ଲେମଟା ବାହାରି ପାରିବ। ଏଇଠି ଯେତେବେଳେ ଆମେ ରିସର୍ଚ୍ଚ କିମ୍ବା ଗବେଷଣାର ସେ ଯୋଉ ପ୍ରବ୍ଲେମ ବିଷୟରେ କହିଲୁ ଆମେ କିଛିଟା ଜିନିଷ ଏଠି କ୍ଲାରିଫାଏ କରିବାକୁ ଚେଷ୍ଟା କରିବା। ପ୍ରଥମ କଥା ହଉଛି ଆମେ ତାହେଲେ ଗୋଟେ ଗୋଟେ ଗବେଷଣା ପାଇଁ ଗୋଟେ ପ୍ରବ୍ଲେମ ଆଇଡେଣ୍ଟିଫାଏ କରୁଛୁ, ପ୍ରଥମ କଥା ଆମେ ତା ଭେରିଏବଲ୍ସ ଆଇଡେଣ୍ଟିଫାଏ କରିବା ଦରକାର। ତାପରେ ସେ ଯୋଉ ପ୍ରବ୍ଲେମଟାର କୁ ଆମେ ବୁଝେଇବା ଦରକାର କି କିଭଳି ଭାବରେ ଏଇ ଯୋଉ ପ୍ରବ୍ଲେମଟାକୁ କି ଯେ ଏଇ ଯୋଉ ସମସ୍ୟାଟାକୁ ମୁଁ ତାର ଗୋଟେ ସଂଜ୍ଞା ନିରୂପଣ କରିପାରିବି, ମୁଁ ତାକୁ ବୁଝେଇ କହିପାରିବି। ତାପରେ ରିଲେସନସିପ୍ ବିଟୁଇନ୍ ଆକ୍ଟର୍ସ ଆଣ୍ଡ ଫ୍ୟାକ୍ଟର ଭେରିଏବଲ, ଯୋଉମାନେ ଆକ୍ଟର୍ସ ଅଛନ୍ତି ତାଙ୍କ ଭିତରେ ଆଉ ଯୋଉ ଫ୍ୟାକ୍ଟର ଭେରିଏବଲ ମୁଁ ଯୋଉଟା ଚିହ୍ନଟ କରିଛି କି ଏଇଟା ମତେ ସାହାଯ୍ୟ କରିବ ମୋର ଥିଓରି ଗଠନ କରିବାରେ, ତାଙ୍କ ଭିତରେ କୋଉ ପ୍ରକାରର ସମ୍ପର୍କ ରହିଛି ତାକୁ ମୁଁ କେମିତି ଚିହ୍ନଟ କରିବି। ନେଚର, ଡାଇମେନ୍ସନ ଆଣ୍ଡ ଡିରେକ୍ସନ ଅଫ୍ ଦି ପ୍ରବ୍ଲେମ, କୋଉ ପ୍ରବ୍ଲେମର ନେଚରଟା କ'ଣ, ତା ପ୍ରାସଙ୍ଗ କ'ଣ, ତାକୁ କେମିତି ମୁଁ ମାପିପାରିବି, ତାର ମାପକାଠି କ'ଣ ହେଇପାରିବ, କରିଲେ ବି ସେଟା କୋଉ ଗତି କୋଉ ଡିରେକ୍ସନରେ ଗତି କରୁଛି ୟା ବିଷୟରେ ବି ମୁଁ ଜାଣିବା ଦରକାର। କଜ୍ ଇଫେକ୍ଟ ରିଲେସନସିପ୍ କ'ଣ ହେଇପାରିବ କି କୋଉଟା ତା କଜ୍ କରୁଛି କୋଉଟା ତାର କନ୍ସିକ୍ୱେନ୍ସ ହଉଛି ତାର ରିଲେସନସିପ୍ଟା ଜାଣିବା ବହୁତ ଜରୁରୀ। ବେଳେବେଳେ ଏମିତି ବହୁତ ଥର ହୁଏ ଯେ ଆମେ କଜ୍ ଆଉ ଇଫେକ୍ଟ ଭିତରେ ଆମକୁ ଲାଗିଛି ଯେ ହଁ ଏଇଟା ବହୁତ ସହଜ ଜିନିଷ କି ଏଇଟା କଜ୍ ଆଉ ଏଇଟା ଇଫେକ୍ଟ ଏଇଟା କିଏ ବି କହିଦେଇପାରିବେ, କିନ୍ତୁ ଏଇଟା ସବୁବେଳେ ଏଇଟା ସମ୍ଭବ ନଥାଏ। ବେଳେବେଳେ ଇଫେକ୍ଟଟା ଆମକୁ କଜ୍ ଲାଗେ। ଏଠି ଗୋଟେ ଛୋଟ ଉଦାହରଣ ଦେବି ଯେ ମିଡିଏବଲ ସୋସାଇଟିରେ ଗୋଟେ ଟ୍ରାଇବାଲ ଆବୋରିଜିନାଲ ସମୂହରେ ସେମାନେ ଦେଖୁଥିଲେ ଯେ
ସାଧାରଣତଃ ଯେତେବେଳେ ଜଣଙ୍କୁ ଜ୍ୱର ହଉଛି ତା ମୁଣ୍ଡରେ ତାଙ୍କ ଯୋଉମାନଙ୍କୁ ଜ୍ୱର ହଉଛି ସେ ରୋଗୀମାନଙ୍କ ମୁଣ୍ଡରେ ଉଙ୍କୁଣି ନଥାଏ। ଯେତେବେଳେ ଜ୍ୱର ହେଇନଥାଏ ଗୋଟେ ସ୍ୱସ୍ଥ ମଣିଷ ତା ମୁଣ୍ଡରେ ଉଙ୍କୁଣି ଥାଏ। ତେଣୁ ତାଙ୍କୁ ଲାଗିଲା ଯେ ଉଙ୍କୁଣିଟା ଗୋଟେ ବୋଧେ ଗୋଟେ ଜ୍ୱରଟାକୁ ହଟେଇ ଦବାରେ କି ଗୋଟେ କ୍ୟୁର ଆଣିବାରେ ସାହାଯ୍ୟ କରୁଛି। ତେଣୁ ଯଦି ଜ୍ୱର ହେଲା ସେମାନେ ମୁଣ୍ଡରେ ଉଙ୍କୁଣି ଛାଡିବା ଆରମ୍ଭ କଲେ। ତେଣୁ ଏଇଠି ଗୋଟେ କଜ୍ ଆଉ ଇଫେକ୍ଟର ରିଲେସନସିପ୍ ଅଛି। ଯୋଉ କଜ୍ ଆଉ ଇଫେକ୍ଟ ଭିତରେ ରିଲେସନସିପ୍ଟା ତ ରହିବ କିନ୍ତୁ କନଫ୍ୟୁଜନ୍ କ୍ରିଏଟ୍ କରୁଛି, ଗୋଟେ ଦ୍ୱନ୍ଦ୍ୱ କ୍ରିଏଟ୍ କରୁଛି ଯେ ସୃଷ୍ଟି କରୁଛି ଯେ ଏଠି କଜ୍ କୋଉଟା ଇଫେକ୍ଟ କୋଉଟା। ତେଣୁ ସବୁବେଳେ ଯେତେବେଳେ ରିସର୍ଚ୍ଚ ପ୍ରୋବ୍ଲେମ୍ ଆମେ ନଉଛୁ ଆମକୁ ଆଇଡେଣ୍ଟିଫାଏ କରିବା ଦରକାର କି କଜାଲିଟିଟା କୋଉ ପ୍ରକାର ଡିରେକ୍ସନରେ ଗତି କରୁଛି। ତା ବାଦେ ରିଲେସନସିପ୍ ବିଟୱିନ୍ ଅବଜରଭେସନ୍ ଆଣ୍ଡ ଥିଓରି, ଥିଓରି ଆଉ ଅବଜରଭେସନ୍ ଭିତରେ କି ପ୍ରକାର ରିଲେସନ୍ ଅଛି। ମୁଁ ଗୋଟେ ଜିନିଷ ଅବଜର୍ଭ କଲି କିନ୍ତୁ ମୋ ଥିଓରି ଓଲଟା କଥା କହୁଛି, ତେଣୁ ସେଇଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ତେଣୁ ମୋ ଥିଓରିଟା ମୋର ଅବଜରଭେସନ୍ ସହିତ ଫିଟ୍ ହଉଛି ତ, ଯଦି ହଉନି ମୁଁ ସେ ଥିଓରିଟାକୁ ବାଦ୍ ପକେଇକି ଗୋଟେ ନୂଆ ଥିଓରି ନେବି ଆଉ ତାକୁ ଭେରିଫାଏ କରିକି ଚେଷ୍ଟା କରିବି ଆଉ ସେଟା ହଉଛି କି ନାହିଁ ଦେଖିବି, ନହେଲେ ମୁଁ ଆଗେଇ ଚାଲିବି। ଏଇଠି ଦେଖନ୍ତୁ ମୁଁ ଗୋଟେ କନସେପ୍ଟ ମ୍ୟାପ୍ ଦେଖେଇଛି ଆପଣମାନଙ୍କୁ। ଏଠି ରହିଲା ଫାର୍ମର ସୁଇସାଇଡ୍, ଫାର୍ମର ସୁଇସାଇଡ୍, ଷ୍ଟେଟ୍, ଗ୍ଲୋବାଲାଇଜେସନ୍ ଜଗତୀକରଣ, ଏନଭାରମେଣ୍ଟାଲ ଡିଗ୍ରେଡେସନ୍ କି ଆମେ ଯୋଉଟା କହିବା କି ପରିବେଶକୁ ଯେତିକି ହାନି ପହଞ୍ଚୁଛି କ୍ଷତିକର ହଉଛି, ପିଜେଣ୍ଟ ଗୋଟେ ଚାଷୀର ଅବସ୍ଥା, କୋଉଠି ଗୋଟେ କର୍ପୋରେଟ ଇଣ୍ଟରଭେନସନ୍ ରହୁଛି, କୋଉଠି ମାଇଗ୍ରେସନ୍ ରହୁଛି, ଏଇଟା ଭିନ୍ନ ଭିନ୍ନ ଡିଫରେଣ୍ଟ କନସେପ୍ଟ ବିଷୟରେ ମୁଁ କହୁଛି। କିନ୍ତୁ ଏଇଟା ଆପଣ ଦେଖିଲେ ଏଇଟା ଯୋଉ ମୁଁ ଆରମ୍ଭରୁ କହିଥିଲି ଯେ ଯୋଉ ଗୁଚ୍ଛା ଆମେ ବନଉଛେ, ବହୁତ ପ୍ରକାର ଜିନିଷର ଗୁଚ୍ଛା ଆମେ ବନଉଛେ କି ଫାର୍ମର ସୁଇସାଇଡ୍ ରହିଲା ଏଠି। ଏଠି ଗୋଟେ ଷ୍ଟେଟ୍ଟା କେମିତି ନିୟନ୍ତ୍ରଣ କରୁଛି ଗୋଟେ ସିଚୁଏସନ୍କୁ, ଷ୍ଟେଟ୍ର ପଲିସିସ୍ କ'ଣ, ଷ୍ଟେଟ୍ଟା କୋଉ ରୂପରେ ଚେଷ୍ଟା କରୁଛି ସେ ତାର ସବୁ ଲୋକମାନଙ୍କୁ ଏକା ପ୍ରକାର ସମାଧାନ ଦବା ପାଇଁ, କିମ୍ବା ଏଠି ଗ୍ଲୋବାଲାଇଜେସନ୍ କଥା ରହିଲା ଯୋଉଥିରେ କି ଯୋଉଟାକି ଗୋଟେ ଗୋଟେ ଫୋର୍ସ ଯୋଉଟାକି ଆମ ସମସ୍ତଙ୍କୁ ଆଫେକ୍ଟ କରୁଛି, ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ସମସ୍ତଙ୍କୁ ଆଫେକ୍ଟ କରୁଛି। ଏଇ ପ୍ରତ୍ୟେକ କନସେପ୍ଟଟା ଭିନ୍ନ, ଯୋଉଠି ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ରହିଲା, ସେଠି ମାଇଗ୍ରେସନ୍ ରହିଲା, କିନ୍ତୁ ଏଇ ସବୁଯାକ ସବୁ ସହିତ ଜଡିତ ହେଇପାରିବ, ସବୁଯାକ ଲିଙ୍କ ହେଇପାରିବ। ତେଣୁ ଏଗୁଡାକ ଗୋଟିଏ ଗୋଟିଏ ଇଣ୍ଡିଭିଜୁଆଲ କନସେପ୍ଟ, ମାଇଗ୍ରେସନଟା ଗୋଟେ କନସେପ୍ଟ, ଗୋଟେ ଫାର୍ମର ଗୋଟେ ପିଜେଣ୍ଟ ସେ ଆଇଦର ଯଦି ସିଏ ଗୋଟେ ଅସୁବିଧା ସମୟର ସମ୍ମୁଖୀନ ହଉଛି ଗ୍ଲୋବାଲାଇଜେସନ ପାଇଁ, ଯୋଉଠି କର୍ପୋରେଟ ଇଣ୍ଟରଭେନସନ୍ ରହୁଛି, ଏନଭାରମେଣ୍ଟାଲ ଡିଗ୍ରେଡ କରିଗଲାଣି, ତାର ଚାଷରୁ ଯେତିକି ସେ ଭାବିଥିଲା ଯେତିକି ରୋଜଗାର କରିପାରିବ ସେ କରିପାରୁନି, ଆଉ କର୍ପୋରେଟ ଇଣ୍ଟରଭେନସନ୍ ପାଇଁ ଯୋଉଠି ଆମେ କହିବା କି ଯେ ଜେନେଟିକାଲି ମଡିଫାଏଡ୍ ସିଡ୍ସ ମିଳିଲାଣି ବଜାରରେ ଆଉ ଯୋଉମାନେ ସେଗୁଡାକ ନଉଛନ୍ତି ସେମାନଙ୍କର ଲାଭ ହଉଛି, ଅନ୍ୟମାନଙ୍କୁ ଶୁଣାଶୁଣି କରିକି ସେମିତି ଜେନେଟିକାଲି ମଡିଫାଏଡ୍ ସିଡ୍ସ ବ୍ୟବହାର କଲା କିନ୍ତୁ ତାକୁ ସେଇ ପ୍ରକାରର ଲାଭ ମିଳିଲା ନାହିଁ, ତେଣୁ ସେ କଣ କରିବ, ସେ ସୁଇସାଇଡ୍ କରିବ ନା ମାଇଗ୍ରେଟ କରିବ। ତେଣୁ ଏଇଠି ବହୁତ ଗୁଡ଼ାଏ ବାଟ ରହିଛି, ତେଣୁ ଏଇଟା ଭିନ୍ନ ଭିନ୍ନ ଗୋଟେ କନସେପ୍ଟ। ଏଇ ଯୋଉ କନସେପ୍ଟ ଗୁଡାକ ଆମେ କେମିତି ଗୁନ୍ଥି ନବା, ଆମେ କେମିତି ବାନ୍ଧି ନବା, ତାକୁ ଆମେ କହିବା ଯେ ବିଭିନ୍ନ କନସେପ୍ଟକୁ ଆମେ ବିଭିନ୍ନ କନସେପ୍ଟ ଭିତରେ ବିଭିନ୍ନ ଭେରିଏବଲ୍ସକୁ ନେଇକି ଆମେ ଗୋଟେ ଥିଓରିରେ ତାକୁ ବାନ୍ଧିବାକୁ ଚେଷ୍ଟା କଲୁ। ନେକ୍ସଟ ସ୍ଲାଇଡ୍ଟା ଦେଖନ୍ତୁ, ଆମେ ସେ ଏକା ଜିନିଷ ଗୁଡାକ ଦେଖୁଛୁ ଯେ ଗ୍ଲୋବାଲାଇଜେସନ୍ ଗୋଟେ ବିରାଟ ବଡ଼ ଗୋଟେ ଜଗତୀକରଣର ଚାପ ଆମ ସମସ୍ତଙ୍କ ଉପରେ ରହିଛି, ଖାଲି ମଣିଷ ଆମେ ଗୋଟେ ସମାଜର ମେମ୍ବର ଖାଲି ସେ ସଦସ୍ୟ ସେଇଟା ଖାଲି କଥା ନୁହେଁ, କିନ୍ତୁ ଯୋଉଠି ଆମର ଗଭର୍ନାନ୍ସ କଥା ଉଠୁଛି, ଆମର ଇକୋନୋମି କଥା ଉଠୁଛି, ସେଇଟା ବି ଜଗତୀକରଣର ଗୋଟେ ଚାପ ଆମର ଗଭର୍ନମେଣ୍ଟ ଉପରେ ଅଛି, ଆମ ସରକାରଙ୍କ ଉପରେ ଅଛି, ଆମ ଇକୋନୋମିଟା କୋଉ ରୂପ ନବ ସେଇଟା ବି ଗୋଟେ ଚାପ ତା ଉପରେ ରହୁଛି। ତେଣୁ ତା ଫଳରେ ଯେମିତି ମୁଁ କହିଲି ଗୋଟେ ଯୋଉ ଯୋଉ ମୁଁ ଚାଷୀ କଥାଟେ କହୁଛି, ସେ ଚାଷୀଟି ସୁଇସାଇଡ୍ କରୁଛି କିମ୍ବା ମାଇଗ୍ରେଟ କରୁଛି, ଯଦି ବା ମାଇଗ୍ରେଟ କରୁଛି କୋଉ ଜାତିର ଚାଷୀ କୋଉ ଶ୍ରେଣୀର ଚାଷୀ ବେଶୀ ମାଇଗ୍ରେଟ କରୁଛନ୍ତି, କୋଉ ଲିଙ୍ଗର ଚାଷୀ ବେଶୀ ମାଇଗ୍ରେଟ କରୁଛନ୍ତି, ମାଇଗ୍ରେସନ ପରେ ତାଙ୍କ ଜେଣ୍ଡର ରୁଲ୍ସ କଣ ରହୁଛି, ଏଠି ମେନ୍ ପିଜେଣ୍ଟସ୍ କିମ୍ବା ୱିମେନ୍ ପିଜେଣ୍ଟସ୍ ମାନେ ବେଶୀ ମାଇଗ୍ରେଟ କରୁଛନ୍ତି, ଗାଁରେ କୋଉମାନେ ରହୁଛନ୍ତି, ଗାଁରେ ଯୋଉମାନେ ରହୁଛନ୍ତି ତାଙ୍କର ଅବସ୍ଥା କଣ ରହୁଛି। ତେଣୁ ଏଇ ଯୋଉ କନସେପ୍ଟ ମ୍ୟାପିଂଟାରେ ମୁଁ ଦେଖିଲି ଯୋଉ ଭିନ୍ନ ଭିନ୍ନ ପ୍ରକାର ଯୋଉ କନସେପ୍ଟ ଥିଲା ମୁଁ ତାକୁ ଏବେ ବାନ୍ଧି ନେବାକୁ ଚେଷ୍ଟା କରୁଛି।
ମୁଁ ଏବେ କହିବି ଯେ ଗୋଟେ ଥିଓରିଟିକାଲ ଲେନ୍ସ, ଗୋଟେ ତତ୍ତ୍ୱରେ ମୁଁ ଏଗୁଡ଼ାକ ଦେଖିବାକୁ ଚେଷ୍ଟା କରୁଛି। ସେଟା ଇନିକ୍ୱାଲିଟିର ଥିଓରି ହେଇପାରେ କି କିମ୍ବା ମୁଁ କହିବି ଗୋଟେ ଗ୍ଲୋବାଲାଇଜେସନ ଆପ୍ରୋଚରେ ଦେଖିବାକୁ ଚେଷ୍ଟା କରିପାରିବି, କିମ୍ବା ମୁଁ ଗ୍ଲୋବାଲାଇଜେସନ, ଷ୍ଟେଟ ଇକୋନୋମି, ମାଇଗ୍ରେସନ, ପିଜେଣ୍ଟ ଏଇ ସମସ୍ତଙ୍କୁ ଗୋଟେ ଜେଣ୍ଡର ଲେନ୍ସରେ କିମ୍ବା ଗୋଟେ କାଷ୍ଟ ଲେନ୍ସରେ କିମ୍ବା ଗୋଟେ କ୍ଲାସର ଲେନ୍ସରେ ଦେଖିବାକୁ ଚେଷ୍ଟା କରିବି। ତେଣୁ ଏଇ ସବୁ ଯୋଉ କନସେପ୍ଟ ରହିଲା ମୁଁ ତାକୁ ବାନ୍ଧିଦେଲି ଗୋଟେ ଥିଓରିଟିକାଲ ଫ୍ରେମୱାର୍କ ନେଇକି। ତା ଭିତରେ ବିଭିନ୍ନ ପ୍ରକାର ଭେରିଏବଲ୍ସ ରହିଲା, ମୁଁ କୋଉ ହାଇପୋଥେସିସ ନେଲି, ସେ ହାଇପୋଥେସିସଟା ମୋର ସେ ଥିଓରିଟାକୁ ପ୍ରୁଫ କଲା କି ନାହିଁ। ତେଣୁ ଏଇ ବାଟରେ ମୁଁ ଦେଖିଲି ଯେ ଗୋଟେ ଫ୍ୟାକ୍ଟ, କନସେପ୍ଟ ଆଉ ଥିଓରିକୁ ମୁଁ ଗୋଟେ ଧାଡ଼ିରେ ପକେଇ ଦେଇପାରୁଛି, ଗୋଟେ ଧାଡ଼ିରେ ପକେଇକି ମୁଁ ମୋର ଗବେଷଣାଟା ଆଗେଇ ଦେଇପାରୁଛି। ଏଇଠି ଆମେ କହିପାରିବାନି ଯେ ଏଇଟା ଗୋଟେ ଥିଓରି ପାଇଁ କେତେ ଦୂର ଗୋଟେ ଥିଓରିଟେ ଏଇଠି ଆକ୍ସେପ୍ଟେଡ ହଉଛି କିମ୍ବା ରିଜେକ୍ଟେଡ ହଉଛି। ଏଇଟା ଆମେ ପକେଇକି ଦେଖିବା, ଆମେ ଦେଖିବା ଯେ କେମିତି ବନ୍ଧା ହେଇପାରିବ ଏଇ ଡିଫରେଣ୍ଟ ଇସ୍ୟୁ ଗୁଡାକ। ଏଇଠି ବହୁତ, ଯେମିତି ମୁଁ କହିଲି କି ଯେ ତଥ୍ୟ କଣ, ବହୁତ ଗୁଡ଼ିଏ କାହାଣୀ ରହିଛି। ଯଦି ମୁଁ ଚାଷୀମାନଙ୍କ ବିଷୟରେ କହିବି, ମହିଳା ଚାଷୀଙ୍କର ଗୋଟେ ଅଲଗା ପ୍ରସଙ୍ଗରେ ତାଙ୍କର କାହାଣୀଟା ଭିନ୍ନ ହବ ପୁରୁଷ ଚାଷୀମାନଙ୍କ ଠାରୁ, କି ଏଇ ଏଇ ରିଜନରୁ ଆଉ ଗୋଟେ ଭିନ୍ନ ରିଜନରୁ ତାଙ୍କ କାହାଣୀ ଗୁଡାକ ଅଲଗା ହବ। ଯିଏ ମାଇଗ୍ରେଟ କରିଯାଉଛି ଆଉ ଯିଏ ଗାଁରେ ରହିଗଲା ତାଙ୍କର କାହାଣୀ ଭିନ୍ନ ଭିନ୍ନ ରହିବ। ତେଣୁ ଯେତେବେଳେ ବ୍ରଡର ଗୋଟେ ମାକ୍ରୋ ପର୍ସପେକ୍ଟିଭରେ ମୁଁ ଦେଖୁଛି କି ଇକୋନୋମିର ରୋଲ କଣ ରହିଲା, ଷ୍ଟେଟର କଣ ରହିଲା, କୋଉ ପ୍ରକାର ପଲିସି ଆମ ଗଭର୍ଣ୍ଣମେଣ୍ଟ ଟେକ୍ ଅପ୍ କଲା ଯୋଉଟା କି ଏଇ ଯୋଉ ମାଇଗ୍ରାଣ୍ଟ ମାନଙ୍କୁ ସାହାଯ୍ୟ କଲା, ଯଦି ସାହାଯ୍ୟ କଲା ସେଇଟା କୋଉ ପ୍ରକାର ମାଇଗ୍ରାଣ୍ଟ ମାନଙ୍କୁ ସାହାଯ୍ୟ କଲା, କୋଉ ସେକ୍ଟରରେ କାମ କରୁଥିବା ମାଇଗ୍ରାଣ୍ଟ ମାନଙ୍କୁ ସାହାଯ୍ୟ କଲା, କୋଉ ପ୍ରକାରର ଜେଣ୍ଡର ରୋଲ୍ସ ନେଉଥିବା ମାଇଗ୍ରାଣ୍ଟ ମାନଙ୍କୁ ସାହାଯ୍ୟ କଲା। ଆଉ ତା ବାଦେ ଏଇ ଯୋଉ ଗ୍ଲୋବାଲାଇଜେସନର ଯୋଉ ଫୋର୍ସଟା ରହିଲା, ସେ ଗ୍ଲୋବାଲାଇଜେସନଟା ଜଗତୀକରଣଟା କେମିତି ବିଭିନ୍ନ ପ୍ରସଙ୍ଗରେ ସିଏ ଗୋଟେ ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ଗୁଡାକୁ, ବିଭିନ୍ନ ଆମର ସୋସିଆଲ ପ୍ରସେସେସ ଗୁଡାକୁ ଏବଂ ଆମର ବିଭିନ୍ନ ସମାଜ ଗୁଡାକୁ ଆମର ଗୋଟେ ପ୍ରକାରର ପ୍ରଭାବ ପକଉଛି। ତେଣୁ ୟାକୁ ମୁଁ ବାନ୍ଧିବାକୁ ଚେଷ୍ଟା କଲି ଗୋଟେ ପ୍ରକାର ଥିଓରିଟିକାଲ ଲେନ୍ସରେ, ଯୋଉଟା କି ଗୋଟେ ଫ୍ୟାକ୍ଟ, କନସେପ୍ଟ ଏବଂ ଥିଓରି ଭିତରେ ଗୋଟେ ଧାଡ଼ିରେ ସଜେଇ ଦେଲା, ଗୋଟେ ସିକ୍ୱେନ୍ସ ନେଇ ଆଣିପାରିଲା, ଯୋଉଟା କି ଆମେ କହିବା କି ଯେ ଆମ ଗବେଷଣାରେ ଏଇ ତିନିଟା ଜରୁରୀ ଯୋଉ ସ୍ତମ୍ଭ ଥିଲା, ତିନିଟା ଯାକ ସ୍ତମ୍ଭ ଗୋଟେ ଆକାରରେ କାମ କରିକି ବଢି ଚାଲୁଛି। ତେଣୁ ଯଦି ଆଜିର ଆଲୋଚନାଟାକୁ ମୁଁ ସମରାଇଜ କରିବି, ମୁଁ ଯଦି କହିବାକୁ ଚେଷ୍ଟା କରିବି ଯେ ଆଜି କଣ କଣ ଆମେ ଆଲୋଚନା କଲେ, ତେବେ ଆମେ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚେଷ୍ଟା କଲେ, କନସେପ୍ଟ ବିଷୟରେ ଜାଣିବାକୁ ଚେଷ୍ଟା କଲେ, ଥିଓରି ବିଷୟରେ ଜାଣିବାକୁ ଚେଷ୍ଟା କଲେ, ଫ୍ୟାକ୍ଟରୁ କନସେପ୍ଟ, କନସେପ୍ଟରୁ ଥିଓରି, କେମିତି ଏଇ ଯୋଉ ଗଠନଟା ହଉଛି, କେମିତି ତଥ୍ୟ ଗୁଡାକୁ ଆମେ ଗୋଟେ ଗୁଚ୍ଛାରେ କରିକି ଆମେ କନସେପ୍ଟ ଆଡକୁ ଯାଉଛେ, ଆଉ କନସେପ୍ଟ ଗୁଡାକୁ ନେଇକି ଆମେ କେମିତି ଥିଓରି ଗଠନ କରୁଛେ। ତା ବାଦେ ଆପଣ ଦେଖିବେ ଯେ ଯୋଉଠି ଥିଓରି ଆସିଲା, କୋଉ କୋଉ ମାଧ୍ୟମରେ ଗୋଟେ ଥିଓରିଟେ ଆମେ ପ୍ରମାଣ କରିପାରିବା କିମ୍ବା କରିପାରିବାନି, ଗୋଟେ ଥିଓରିର ଜରୁରୀ ଗୁଣାବଳୀ କଣ ହବା ଦରକାର, କଣ ଥିଲେ ଗୋଟେ ଥିଓରିଟେ ଥିଓରି ହେଇପାରିବ କିମ୍ବା ହେବନି, ଥିଓରିଟା ଯୋଉଟା କି ଆମେ ବହୁତ ଥର ତାକୁ ବୁଝିପାରୁନା, ଗୋଟେ ଆଇଡିଓଲୋଜିକୁ ବେଳେବେଳେ ଥିଓରି ଭାବୁ, ବେଳେବେଳେ ଗୋଟେ ହାଇପୋଥେସିସକୁ ଥିଓରି ଭାବୁ, ଥିଓରିଟା କେମିତି ଭିନ୍ନ ଗୋଟେ ଆଇଡିଓଲୋଜି ଏବଂ ଗୋଟେ ହାଇପୋଥେସିସ ଠାରୁ। ତା ବାଦେ ଆମେ ଏଇଆ ବି ଆମେ ଆମର ଏଇ ଆଲୋଚନାରେ ଜାଣିବାକୁ ଚେଷ୍ଟା କଲେ ଯେ କୋଉ ପ୍ରକାର କୋଉ ଗୁଣାବଳୀ ଥିଲେ ଗୋଟେ ଥିଓରିଟେ ଗୋଟେ ସୋସିଓଲୋଜିକାଲ ଥିଓରି ହେଇପାରିବ। ତା ବାଦେ କେତେ ପ୍ରକାରର ରିସର୍ଚ୍ଚ ଅଛି, ଆମେ ଯୋଉଠି ପିଓର ରିସର୍ଚ୍ଚ ଆଉ ଆପ୍ଲାଇଡ୍ ରିସର୍ଚ୍ଚ ବିଷୟରେ ଆମେ ଆଲୋଚନା କଲେ, ଆଉ ତା ବାଦେ କେତେ ପ୍ରକାରର ଆପ୍ଲାଇଡ୍ ରିସର୍ଚ୍ଚ ହେଇପାରୁଛି, ଆପ୍ଲାଇଡ୍ ରିସର୍ଚ୍ଚ ପରେ ଆମେ ମାନେ ଆଲୋଚନା କଲେ ଯେ କୋଉ ପ୍ରକାର ଭାବରେ ଆମେ କିଛିଟା ସୋସିଓଲୋଜିକାଲ ପ୍ରୋବ୍ଲେମ୍ସ କିମ୍ବା ରିସର୍ଚ୍ଚ ପ୍ରୋବ୍ଲେମ୍ସକୁ ଆମେ ଭେଦ କରିପାରିବା, ତା ଭିତରେ ଆମେ ଡିଫରେନ୍ସିଏଟ୍ କରିପାରିବା, ଯୋଉଠି ଆମେ ସୋସିଓଲୋଜିକାଲ ଆଉ ସୋସିଆଲ ପ୍ରୋବ୍ଲେମ୍ସ ବିଷୟରେ କଥା ହଉଛେ, ଯୋଉଠି ରିଅଲ ୱାର୍ଲଡ ପ୍ରୋବ୍ଲେମ ଆଉ ରିସର୍ଚ୍ଚ ପ୍ରୋବ୍ଲେମ୍ସ ଭିତରେ ଗୋଟେ ଭିନ୍ନତା ରହିଛି, ତାକୁ ନେଇକି ଆମେ ଚେଷ୍ଟା କଲେ କି ଯେ କେମିତି ବିଭିନ୍ନ
ডিসক্রিট কনসেপ্টস যোমানক যাহা সহিত কিছি লিংক থিলা ভলিয়া লাগুনি কিন্তু আমি শেষরে দেখুছে কি সবু কনসেপ্ট কু লিংক করি হউছি সেইটা গটে ভল গবেষকর লক্ষণ কেন এই যে লিঙ্কেজটা সে সৃষ্টি কলা সেই লিঙ্কেজটা হচ্ছে গোটে থিওরি আড়ু সে তাকে গড়ি চালিছে তেণু আজিকা ক্লাসরে আজিকা লেকচরে আমি এই সব জিনিস আলোচনা করে সারিছে আগামী সেশনসরে অধ্যায়ে আমি জাঁয়া চেষ্টা করা অবজেক্টিভিটি বিষয়ে আপ্লেক্সিবিলিটি বিষয়ে অবজেক্টিভিটি আপ্লেক্সিবিলিটি আমি পূর্ব কালিকা সেশনরে আমি কিছুটা তা বিষয়ে আলোচনা করে সারিছু কিন্তু আগামী সেশনরে মু চেষ্টা করিবি যে অবজেক্টিভিটির বিভিন্ন প্রাসঙ্গ বিষয়ে আপনার জনাইবি গোটে কোয়ালিটেটিভ স্টাডি এবং গোটে কোয়ান্টিটেটিভ স্টাডিরে অবজেক্টিভিটিটা কেমিতি ভিন্ন রূপরে কাম দিয়ে আউ অবজেক্টিভিটি সঙ্গে ভ্যালু নিউট্রালিটির কি প্রকার সম্পর্ক অছি কোটি ভ্যালু নিউট্রালিটিটা আবশ্যক রহিব আউ কোটি আবশ্যক রহিব নাহি তেনু আগামী ক্লাস আগামী যে অধ্যায় গুড়াকরে আমি অবজেক্টিভিটি আউ রিফ্লেক্সিবিলিটি রিফ্লেক্সিবিলিটির বিভিন্ন প্রসঙ্গ আউ কো প্রসঙ্গরে আমি রিফ্লেক্সিবিলিটিটাকু গোটে জরুরি বলে আমি মনে করছু আমি সেটা জানিবাকু চেষ্টা করিবা ধন্যবাদ আজির আলোচনা এটি শেষ করি।